ୟେସ୍ ଆଇ ଥିଙ୍କ୍ ୟୁ ଆର୍ ଲାଇଭ୍ ନାଓ। ଖାସ କରିକି ଯେଉଁ ପିଲାମାନେ 2021 ମସିହାରେ ସିଟି କିମ୍ବା ବିଏଡ଼୍ କିମ୍ବା ଓଟିଇଟି କିମ୍ବା ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ପୁରା ଟାଇମର୍ ବାଲା କୋଶ୍ଚିନ୍ ଆପଣମାନେ ପାଇବେ, ପୁରା ସମୟ ଅନୁସାରେ ଆପଣମାନେ ଆନ୍ସର୍ ଦେଇପାରିବେ। ତା ସହିତ କହି ରଖୁଛି, ଯଦି ଆପଣମାନେ 2021 ମସିହା ପାଇଁ ଆପଣମାନେ ସିରିୟସ୍ଲି ପ୍ରିପାରେସନ୍ କରୁଛନ୍ତି ଏବଂ ସମସ୍ତ ପ୍ରକାର ନୋଟ୍ସ PDF ତା ସହିତ ଆପଣଙ୍କର ଲାଇଭ୍ କ୍ଲାସ୍ ଏବଂ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଥିଓରି କ୍ଲାସ୍ରେ 100% କନସେପ୍ଟକୁ ବୁଝିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକି ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ କ୍ଲାସ୍ ପାଇପାରିବେ, ନୋଟ୍ସ ଗୁଡ଼ିକ ପାଇପାରିବେ, ବୁକ୍ସ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଆଜିକାର ମକ୍ ଟେଷ୍ଟର PDF ମଧ୍ୟ ପାଇପାରିବେ ଏବଂ PDFର ପାସୱାର୍ଡ଼ ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ଟେଲିଗ୍ରାମ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମ୍ରେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରାଇଦେବି, ଯାହାର ଫାଇଦା ଆପଣମାନେ ବେଷ୍ଟ ଫାକଲ୍ଟିମାନଙ୍କ ଦ୍ୱାରା ଗୁଗୁଲ୍ ମିଟ୍ରେ କ୍ଲାସ୍ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କାନା ସାର୍, ରଞ୍ଜିତା ମ୍ୟାମ୍, ତା ସହିତ ଆପଣଙ୍କର ସଞ୍ଜୟ ସାର୍ ଦେଖିପାରୁଥିବେ ଆପଣମାନଙ୍କର। ଏବଂ ଦେଖନ୍ତୁ, ଯଦି ଆମ ଟେଲିଗ୍ରାମ୍ରେ ଆପଣ ଜଏନ୍ ହେଉଛନ୍ତି, ଆପଣ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆପଣମାନେ ପାଇପାରିବେ ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍ କିମ୍ବା ଜୁମ୍ ଆପ୍ଲିକେସନ୍ରେ। ଯେତେଥର କ୍ଲାସ୍ କରିବୁ ସେତେଥର ନୂଆ ନୂଆ ଲିଙ୍କ୍ ଆମେ ଆପଣଙ୍କୁ ଟେଲିଗ୍ରାମ୍ରେ ପ୍ରୋଭାଇଡ଼୍ କରିବୁ। ତ ନିହାତି ଭାବରେ ସମସ୍ତେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଜବରଦସ୍ତ କ୍ଲାସ୍ ଚାଲୁଛି ଅଲରେଡ଼ି, ଆମେ କ୍ଲାସ୍ ଷ୍ଟାର୍ଟ କରିସାରିଲୁଣୁ ସିଟି ବିଏଡ଼୍ ଓଟିଇଟି ଜେଟି ପାଇଁ। ଥିଓରି କ୍ଲାସ୍ ଆପଣମାନେ ଗୁଗୁଲ୍ ମିଟ୍ରେ କରନ୍ତୁ, ତା ସହିତ ମକ୍ ଟେଷ୍ଟ ଗୁଡ଼ାକ ଆପଣମାନେ ପ୍ରତ୍ୟେକ ଦିନ ରାତି 9ରେ ୟୁଟ୍ୟୁବ୍ରେ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି? ନିଶ୍ଚିତ ଭାବରେ ବହୁତ ହି ସହଜ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ତ ଚାଲନ୍ତୁ, କ'ଣ ରହିଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ପୁରା ଟାଇମର୍ ବାଲା କୋଶ୍ଚିନ୍, 30 ସେକେଣ୍ଡର ସମୟ ରହିବ ଆପଣଙ୍କୁ, 30 ସେକେଣ୍ଡ ଭିତରେ ଆନ୍ସର୍। ନିଶ୍ଚିତ ଭାବରେ 30 ସେକେଣ୍ଡର ସମୟ ରହିବ, ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ହେ ଭାରତ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ସମୟ ସରି ଆସୁଛି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ ପୁରା ଜବରଦସ୍ତ ରହିବା ଦରକାର। ମାତ୍ର 9 ସେକେଣ୍ଡର ସମୟ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ, ସେ ଆପଣଙ୍କୁ ପଚାରିଛି ଭରତ ପରେ, ଟାଇମ୍ସ ଅଫ୍ ଆପଣଙ୍କର ଏଠି ପ୍ରଥମ ଛେଦ ଆପଣଙ୍କର ରହିବ, ପ୍ରଥମ ଛେଦ ଯେଉଁଟାକି ଆପଣଙ୍କର କମା। ଓକେ, ତ ଅପ୍ସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। PDFର ପାସୱାର୍ଡ଼ ମୁଁ ଆପଣଙ୍କୁ ଦେଇଦେବି, ଓକେ, ଭିଡ଼ିଓ ମଝିରେ ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେବ ଅପ୍ସନ୍ ନମ୍ବର ସି। ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ଯେଉଁମାନେ ଅପ୍ସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଓକେ, ତ ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଇଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ପିଙ୍କି ସ୍ୱାଇଁ, ମେନି ମେନି ହାପି ରିଟର୍ଣ୍ଣସ୍ ଅଫ୍ ଦ ଡେ, ହାପି ବାର୍ଥଡେ, ଥ୍ୟାଙ୍କ ୟୁ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କୋଶ୍ଚିନ୍ ପଚାରିଛି, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଇଛି ବର୍ତ୍ତମାନ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ଉପକଣ୍ଠ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଉପକଣ୍ଠ ସମୟ ଶେଷ ହେଇଯାଇଛି, ମନେ ରଖନ୍ତୁ ଉପକଣ୍ଠ ଏଠି ଆପଣଙ୍କର ଅବ୍ୟୟ, ଆପଣଙ୍କର ଏଇଟା ହେବ ହେଉଛି ଅବ୍ୟୟଭାବୀ ସମାସ। ଭେରି ଗୁଡ଼୍, ଅବ୍ୟୟଭାବୀ ସମାସ ହେବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍, ସୃଷ୍ଟି ଶବ୍ଦଟିକୁ ଠିକ୍ ବନାନ କଲେ ଆପଣଙ୍କର କ'ଣ ହେବ? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ, କୁହନ୍ତୁ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସୃଷ୍ଟି ଶବ୍ଦଟିକୁ ସଠିକ୍ ବନାନ କଲେ କ'ଣ ହେବ? ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଭେରି ଗୁଡ଼୍, ବହୁତ ବଢ଼ିଆ, ସେୟାର୍ କରନ୍ତୁ। ଯଦି PDFର ପାସୱାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼୍, ଯେଉଁମାନେ ଅପ୍ସନ୍ ନମ୍ବର ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ସ ର ଉ ସ ଟ ଇ, ସୃଷ୍ଟି। ଓକେ, ଭେରି ଭେରି ଗୁଡ଼୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଭେରି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ପଚାରିଛି ଆପଣଙ୍କୁ, ନିର୍ବାହ ଶବ୍ଦଟିର ଯଦି ସନ୍ଧି କରିବା ତ ଆପଣଙ୍କର କ'ଣ ହେବ? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ, କ'ଣ ହେଇଛି? ହ୍ୟାଲୋ,
ତ କୁହନ୍ତୁ ନିର୍ବାହ ଶବ୍ଦଟିର ସନ୍ଧି ବିଚ୍ଛେଦ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଭେରି ଗୁଡ଼, 30 ସେକେଣ୍ଡର ସମୟ ଆପଣଙ୍କ ପାଖରେ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ବହୁତ ବଢ଼ିଆ, ବହୁତ ବଢ଼ିଆ, ଯେଉଁମାନେ ସମୟର ସହିତ ଏନ୍ସର୍ ଦେଉଛନ୍ତି, ଭେରି ଗୁଡ଼। ଆପଣଙ୍କର ସଠିକ୍ ଆନ୍ସର୍ ହେବ ନିଯୁକ୍ତ ବାହ, ନିର୍ବାହ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ସମ୍ପଦର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। ସମ୍ପଦର ବିପରୀତ ବୋଧକ ଶବ୍ଦଟିର ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ସମୟ ଶେଷ ହେଇ ଆସୁଛି, କ'ଣ ହେବ ସଠିକ୍ ଆନ୍ସର୍? ସମ୍ପଦ ସିଟି ବିଏଡ଼ ଉଟିଇଟି ଜେଟି, ନିଶ୍ଚିତ ଭାବରେ ପୁରା ମକ୍ ଟେଷ୍ଟ, ପୁରା ହାଇଲି ମକ୍ ଟେଷ୍ଟ ଆପଣମାନେ ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଏବଂ PDFର ପାସୱାର୍ଡ଼, ଯେତେ ଜଣ ବି ଦେଖୁଛନ୍ତି PDFର ପାସୱାର୍ଡ଼ ପାଇଯିବେ। ସମ୍ପଦ ଆପଣଙ୍କର ଏଇଟା ହେବ ବିପଦ, ସମ୍ପଦ ଆପଣଙ୍କର ହେବ ବିପଦ। ଭେରି ଗୁଡ଼, ସମ୍ପଦ ଆପଣଙ୍କର ହେବ ବିପଦ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ଅରଣ୍ୟ ଥିଲା ତାର ବାସସ୍ଥାନ। ଏଇଟା ଆପଣଙ୍କର ସମାସ ଚିହ୍ନଟ କରିବା ପାଇଁ କହୁଛି। ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ, ମାତ୍ର 30 ସେକେଣ୍ଡର ସମୟ ଆପଣଙ୍କ ସାମ୍ନାରେ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ଗୁଗୁଲ୍ ମିଟ୍ରେ ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ ତବଲା ତୋଡ଼ ପରଫର୍ମାନ୍ସ କରିବେ। ଓକେ, ନିଶ୍ଚିତ ଭାବରେ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ବାସସ୍ଥାନ ଅଛି, ବାସସ୍ଥାନ ଅଛି, କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ଼, ବହୁତ ବଢ଼ିଆ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ତତ୍ପୁରୁଷ ହେବ। ଏବଂ କେଉଁ ତତ୍ପୁରୁଷ ଆପଣଙ୍କର? ଏଇଟା ହେଉଛି ଚତୁର୍ଥୀ ତତ୍ପୁରୁଷ, ମନେ ରଖିବେ ଚତୁର୍ଥୀ ତତ୍ପୁରୁଷ। ବହୁତ ବଢ଼ିଆ, ସିଟି ବିଏଡ଼ ଉଟିଇଟି ଜାତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ପଚାରିଛି କୃଷିଜାତ ଏଇ ଯେଉଁ ପଦଟିର ବିଭକ୍ତି ଉଲ୍ଲେଖ କର, ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। କୃଷିଜାତ, କୃଷିରୁ ଜାତ, କୃଷିଜାତ ଆପଣମାନେ ଆରାମସେ କରିପାରିବେ। କୁହନ୍ତୁ ସମୟ ଷ୍ଟାର୍ଟ ହୋଇଯାଇଛି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ଲାଇକ୍, ସେୟାର୍, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଯେଉଁମାନେ PDFର ପାସୱାର୍ଡ଼ ନେବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଧନ୍ୟବାଦ। ସଠିକ୍ ଆନ୍ସର୍ ହେଉଛି କୃଷିରୁ ଅଛି ଆପଣଙ୍କର, ଏଇଟା ହେବ ପଞ୍ଚମୀ, ହେବ ପଞ୍ଚମୀ। ଭେରି ଗୁଡ଼, ପିଆର୍ ନାୟକ ଚତୁର୍ଥୀ ହେବ ନାହିଁ, ଆପଣଙ୍କର ପଞ୍ଚମୀ ହେବ। ଭଲ ଭାବରେ ଦେଖନ୍ତୁ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ଓକେ, ପିଆର୍ ନାୟକ, ବହୁତ ବଢ଼ିଆ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ଆପଣଙ୍କ ରିପିଟେଡ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପାଇବେ। କ'ଣ ହେବ ଏଇଟା ମନେ ରଖନ୍ତୁ, ବହୁତ ଥର କ୍ୱେଶ୍ଚନ୍ ଆସିଛି ଏଇ କ୍ୱେଶ୍ଚନ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରକୃତି ବୋଲି କୁହାଯାଏ, ମନେ ରଖନ୍ତୁ ପ୍ରକୃତି। PDFର ପାସୱାର୍ଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଏଇଟା ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ମୁଁ ଷ୍ଟାର୍ ମାରିଦେଇଛି, ଆପଣ PDF ନେଲେ ଜାଣିପାରିବେ ଇମ୍ପୋର୍ଟାଣ୍ଟ। ଓକେ, ନିଶ୍ଚିତ ଭାବରେ PDFର ପାସୱାର୍ଡ଼ ମୁଁ ଆପଣଙ୍କୁ ସେୟାର୍ କରିବି କ୍ଲାସ୍ ମଝିରେ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ PDFର ପାସୱାର୍ଡ଼ ପାଇବେ, ନଚେତ୍ ନାହିଁ। ଏବଂ ଜାଣିଛନ୍ତି ଯେଉଁମାନେ ଆମର PDFକୁ ନେଇକି ପଢ଼ୁଛନ୍ତି, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ଜାଣିଛନ୍ତି PDFର ମହତ୍ତ୍ୱ କ'ଣ। ତା ସହିତ ଗୁଗୁଲ୍ ମିଟ୍ର ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ ଜାଣିଛନ୍ତି କନସେପ୍ଟ କାହାକୁ କୁହାଯାଏ। ବିଦ୍ୟାଧନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ, ପ୍ରଣାମ ସମସ୍ତଙ୍କୁ। ବିଦ୍ୟାଧନ, ପୁରା ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ, ପୁରା ତବଲା ତୋଡ଼ ପରଫର୍ମାନ୍ସ କରନ୍ତୁ। ସମୟ ଷ୍ଟାର୍ଟ ହୋଇଯାଇଛି ଅଲରେଡ଼ି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ବିଦ୍ୟାଧନ, ଭେରି ଗୁଡ଼, ଷ୍ଟପ୍, ଆପଣଙ୍କର ଏଇଟା ହେଉଛି ରୂପକ। କାହିଁକି ରୂପକ ହେଲା? ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କଲେ ଆପଣ ଜାଣିପାରିବେ। ଓକେ, ତ ରୂପକ ହେବ ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍, ରୂପକ। ସବୁ ସବଜେକ୍ଟର ଫଣ୍ଡାମେଣ୍ଟାଲ୍ ଆମେ ଆପଣଙ୍କୁ କ୍ଲିୟର୍ କରାଇଦେବୁ, ସବୁ ସବଜେକ୍ଟର।
जो मैंने क्लास करूँ जानी चलो नेक्स्ट क्वेश्चन जी नेक्स्ट क्वेश्चन क्वेश्चन पचार जो वर्ण गुड़िक उच्चारण से स्वरतंत्री कंपित हो न था सेगुड़ी की व्यंजन कह जाए समय समय स्टार्ट है बर्तमान कहतु विद्या रूपक धन। ओके वेरी गुड बहुत बढ़िया पूरा सुंदर परफॉर्मेंस करुच बहुत बढ़िया पीडीएफ रे पासवर्ड मुझे निश्चित देदेवी आगुक आहरी इंपोर्टेंट क्वेश्चन अच्छे आपण गूगल मीट थियोरी क्लास और प्रत्येक दिन राति 9 आप मॉक टेस्ट पाइपे यूट्यूब सहित सिलेक्टेड क्वेश्चन रो पीडीएफ पाइपे कहतु सठिक आंसर कौन हम। वेरी गुड बहुत बढ़िया आपणकर यहाँ हूँ स्वरध्वनि आपणकर स्वरतंत्री आपंकर कंपित हो नाई से हम आपणकर अघोष बुझेगा अघोष हम। वेरी गुड बहुत बढ़िया चलतु पिंकी स्वाई धन्यवाद चलतु आरंभ हो गला आपंकर टीचिंग एप्टीट्यूड बा पेडागोजी क्वेश्चन कही व्वेन व्वाज रेगुलेटिंग आक्ट पास बाय ब्रिटिश पार्लियामेंट फॉर रेगुलेशन ऑफ ब्रिटिश ईस्ट इंडिया कंपनीज इंडियन टेरिटोरीज समय स्टार्ट हो गला बर्तमान देखा कत सिलेक्टिव क्वेश्चन आंसर दौरान वेरी वेरी इंपोर्टेंट आपण 2021 मसीहा पाई बहुत इंपोर्टेंट क्वेश्चन कहतु सटिक आंसर कौन हम समय शेष ही आसूँ कहतु सटिक आंसर कौन हम ଏଇଟା ଆପଣଙ୍କର ହେଇଥିଲା 1773 1773 ମନେ ରଖନ୍ତୁ 1773 ହବ ଏହାର କରେକ୍ଟ ଆନ୍ସର ବହୁତ ବଢ଼ିଆ 1772 ନୁହେଁ 1773 ସମୟ ସୀମା ଭିତରେ ଯେଉଁ ପିଲା ଆନ୍ସର ଦେଉଛି ସେ ତ ଟପ୍ ପରଫର୍ମାନ୍ସ କରିବ। ଓକେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଂ ଆର୍ଟିକିଲ୍ ଡିଲ୍ ୱିଥ୍ ଦ କଲଚରାଲ୍ ଆଣ୍ଡ ଏଜୁକେସନ୍ ରାଇଟ୍ ବର୍ତ୍ତମାନ ସମୟ ଷ୍ଟାର୍ଟ ହୋଇଯାଇଛି କୁହନ୍ତୁ पीडीएफ रो पासवर्ड मुझे निश्चित आपको देदेवी कहते सठिक आंसर कौन हम कौ आर्टिकलटा आपन को कल्चरल एवं एजुकेशनल राइट को सूचाए वेरी गुड बहुत बढ़िया आपणकर आर्टिकल 29 आउट हो आर्टिकल 30 मन रखु आर्टिकल 29 आपणकर कल्चरल राइट्स आउट हो आपणकर आपणकर 30 हो आपणकर एजुकेशन राइट समस्त मन रखु पीडीएफ गुड़ को लेकिन जब प्राक्ट करेंगे 2021 मसीह क्वेश्चन देखु देखु आंसर करेंगे चलो नेक्स्ट क्वेश्चन जी नेक्स्ट क्वेश्चन बहुत ही सुंदर क्वेश्चन रिपीटेड क्वेश्चन हो रुट द फेमस बुक आपणकर कही सत्यरथ प्रकाश समय स्टार्ट है बर्तमान आम से टीचर नुहे जी कि आपको हसी गाई नाची आपन को आम एंटरटेनमेंट करके पाठ पढ़ेबू आपन को कनसेप्ट आम क्लीयर करदेबू। ओके जो मैंने गूगल मीट्रे क्लास करूँ जानते जे आपणकर गूगल मीट्र मजा कौन एवं तार चार्म कौन समय सरी आसूँ कहतु सठिक आंसर कौन हम सठिक आंसर कौन हम किए आपणकर लिखी थे वेरी गुड बहुत टॉप परफॉर्मेंस करूँ समय समय भितर। ओके कौन हम आप किए लिखी आप सत्यरथ प्रकाश किए लिखी थे आपंकर आपणकर स्वामी दयानंद सरस्वती स्टार मारिदे इंपोर्टेंट पीडीएफ पाइक आपको भल भाव देखिए। ओके बहुत ही बढ़िया टॉप लेवल परफॉर्मेंस आपणकर। ओके तो चलो नेक्स्ट क्वेश्चन जी नेक्स्ट क्वेश्चन नेक्स्ट क्वेश्चन क्वेश्चन पचार व्हिच मूवमेंट वाज स्टार्टेड टू अपोज द पार्टीशन ऑफ बंगाल जो आपणकर बंग विभाजन को कौ कौ आंदोलन आपणकर अपोज करितला समय स्टार्ट है बर्तमान कहतु वेरी गुड बहुत ही बढ़िया कहतु सठिक आंसर कौन हम कौ मूवमेंट समय शेष ही आसूँ कौ मुमेंट हम वेरी गुड कौ मुमेंट रे वेरी गुड बहुत बढ़िया आपणकर जो रही पार्टीशन ऑफ बंगाल को आपणकर स्वदेशी मूवमेंट मन रखिए स्वदेशी मूवमेंट बहुत बढ़िया स्वदेशी मूवमेंट। ओके यहाँ भी आपंकर गोटे इंपोर्टेंट क्वेश्चन। ओके
ଷ୍ଟାର ମାରି ଦେଉଛି, ଆପଣ ନିଶ୍ଚିତ ଦେଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ପଚାରିଛି ଆପଣଙ୍କୁ, ଦେଖନ୍ତୁ ଭଲ ଭାବରେ କ୍ୱେଶ୍ଚନକୁ ପଢ଼ିବା। ହ୍ୱିଚ୍ ଇଣ୍ଡିଆନ୍ ଲିଡର ୱେନ୍ ଟୁ ସ୍ପେନ୍ ଟୁ ଶୋ ହିଜ୍ କଣ୍ଟ୍ରି ସିମ୍ପାଥି ୱିଥ୍ ସ୍ପେନିସ୍ ରିପବ୍ଲିକ୍? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। ଦେଖିବା ସଠିକ୍ ଆନ୍ସର୍ କ'ଣ ହେବ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରିବେ, ପୁରା ଟାର୍ଗେଟ୍ ବ୍ୟାଚ୍ ଆପଣମାନଙ୍କ ପାଇଁ କହି ରଖୁଛି। କ'ଣ ହେବ ସଠିକ୍ ଆନ୍ସର୍? 2021 ମସିହା ପାଇଁ ପୁରା ଟାର୍ଗେଟ୍ ବ୍ୟାଚ୍ ଆମର। ଟାଇମ୍ ଅଫ୍ ହେଇଯାଇଛି। ସଠିକ୍ ଆନ୍ସର୍ ବହୁତ ସାରା ପିଲା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା, ପଣ୍ଡିତ ଜବାହରଲାଲ ନେହେରୁ। ମନେ ରଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ। ଭେରି ଗୁଡ୍ ସଙ୍ଗୀତା, ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ହୁ ରୁଟ୍ ଦ ବୁକ୍ ଟୁ ଟେରିଟରିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ? ଟାଇମ୍ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଟୁ ଟେରିଟରିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ପୁସ୍ତକର ରଚୟିତା କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଯଦି ଆପଣଙ୍କର ଏଇ କ୍ୱେଶ୍ଚନ୍ ନ ପାଇବେ ଆପଣ ମୋତେ ଡାଇରେକ୍ଟ ଗୁଗୁଲ୍ ମିଟ୍ରେ ଗାଳି ଦେବେ। ଓକେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେଉଁ ପିଲା PDF ନେଇକି କ୍ୱେଶ୍ଚନ୍କୁ ମ୍ୟାଚ୍ କରିଦେବ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ, କୁହନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କିଏ ଆପଣଙ୍କର ଲେଖିଥିଲେ, ସମୟ ଶେଷ ହେଇଆସୁଛି, କିଏ ଲେଖିଥିଲେ ଆପଣଙ୍କର? ଭେରି ଗୁଡ୍, ଆପଣଙ୍କର ଟୁ ଟେରିଟରିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଜନ୍ ଲକ୍ ଲେଖିଥିଲେ। କିଏ ଲେଖିଥିଲେ ଆପଣଙ୍କର? ଜନ୍ ଲକ୍। ଆଉ ଥରେ ଉଚ୍ଚାରଣ କରନ୍ତୁ, କହିବା ସମୟରେ ଜନ୍ ଲକ୍ ଆପଣଙ୍କର ଲେଖିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। PDF ଅଲରେଡ଼ି ଅପଲୋଡ଼୍ କରିଦେଇଛି, ଆପଣ ଖାଲି ତାର ପାସୱାର୍ଡ଼ ନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇନ୍ ହ୍ୱିଚ୍ ଇୟର୍ USA ଜଏଣ୍ଟ ଦ ଫାଷ୍ଟ ୱାର୍ଲଡ ୱେୟାର? ବର୍ତ୍ତମାନ ଆପଣଙ୍କୁ ସମୟ ଷ୍ଟାର୍ଟ ହୋଇଯାଇଛି। USA ଜଏଣ୍ଟ ଦ ଫାଷ୍ଟ ୱାର୍ଲଡ ୱେୟାର କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରିବେ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ଆପଣଙ୍କର ଏଇଟା ହେଉଛି 1917 ହେଲା, 1917ରେ ଆପଣଙ୍କର USA କ'ଣ କରିଥିଲା, ପ୍ରଥମ ବିଶ୍ୱଯୁଦ୍ଧରେ ଆପଣଙ୍କର ଜଏନ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ ପଚାରିଛି, ଦ ରାନୀ ଅଫ୍ ଝାନ୍ସି ରେଜିମେଣ୍ଟ ୱାଜ୍ ଫର୍ମ ବାଇ ଇଣ୍ଡିଆନ୍ ନ୍ୟାସନାଲିଷ୍ଟ ଇନ୍ 1942 ଟୁ ଓଭର ଥ୍ରୁ ଦ ବ୍ରିଟିଶ ରାଜ ଇନ୍ କଲୋନିକାଲ ଇଣ୍ଡିଆ? ଇଟ୍ ୱାଜ୍ ଲେଡ଼୍ ବାଇ ଡେସ୍। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି। ଥ୍ୟାଙ୍କ ୟୁ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲକ୍ଷ୍ମୀ ସ୍ୱାମୀନାଥନ। ଏଇଟା ବି ଆପଣଙ୍କୁ ଷ୍ଟାର୍ ମରା କ୍ୱେଶ୍ଚନ୍, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ ପଚାରିଛି, ହୁଏନ୍ ୱାଜ୍ ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଫାଉଣ୍ଡେଡ଼? ସମୟ ଷ୍ଟାର୍ଟ ହେଲା ବର୍ତ୍ତମାନ। ପୁରା ଲାଇକ୍ ସେୟାର୍ ସବସ୍କ୍ରାଇବ୍ ପୁରା ହେଇଯିବା ଦରକାର। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସମସ୍ତେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିହାତି କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଥ୍ୟାଙ୍କ ୟୁ, ବହୁତ ବଢ଼ିଆ, ଆପଣଙ୍କର ଏଇଟା ହେଉଛି 1875 ହେଲା, 1875। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ ପଚାରିଛି, ହାଉ ମେନି ମେମ୍ବର୍ସ ଆର୍ ନମିନେଟେଡ୍ ଟୁ ଅପର ହାଉସ୍ ବାଇ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ସମୟ ଷ୍ଟାର୍ଟ ହୋଇଯାଇଛି ବର୍ତ୍ତମାନ। ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର PDF ଏବଂ ଏହା ସହିତ କନସେପ୍ଟ କ୍ଲିୟର୍ ହେବା ପାଇଁ ଆପଣମାନେ ଚାହୁଁଛନ୍ତି,
ଆପଣମାନେ ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ପାଇପାରିବେ, ଆପଣମାନେ ଯାଇକି ଜଏନ୍ ହେବେ, ଗୁଗୁଲ୍ ମିଟ୍ରେ ସିଧାସଳଖ କ୍ଲାସ୍ କରିପାରିବେ। ଓକେ, ଏକ୍ସପିରିଏନ୍ସ ଫାକଲ୍ଟିମାନଙ୍କ ଦ୍ୱାରା ଆପଣ କ୍ଲାସ୍ କରିପାରିବେ ଏବଂ କନସେପ୍ଟ କାହାକୁ କୁହନ୍ତି ଆପଣ ଆସିକି ବୁଝିପାରିବେ। ଆମେ ସେଭଳି ଟିଚର୍ ନୁହେଁ ଯିଏକି ହସିକି ଗାଇକି ନାଚିକି ନାମ ଧରିକି ପିଲାମାନଙ୍କର ପଢ଼େଇବୁ। ନୋ ନୋ ନୋ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ବହୁତ ବଢ଼ିଆ। ସମୟ ଶେଷ ପୂର୍ବରୁ ଆନ୍ସର୍ ଆସିଯାଇଛି। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କେତେ ଜଣ ମେମ୍ବର ନା, ଏଇଟା ମନେ ରଖନ୍ତୁ, ଆପଣଙ୍କର 12 ଜଣ ମେମ୍ବର। ଓକେ, 12 ଜଣ ମେମ୍ବର, ଅପସନ୍ ନମ୍ବର ଏ। ପ୍ରତ୍ୟେକ ମକ୍ ଟେଷ୍ଟର PDF ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ହୁ ଏମଙ୍ଗ୍ ଦି ଫଲୋଇଙ୍ଗ ଫ୍ରିଡ଼ମ୍ ଫାଇଟର, ଏମାନଙ୍କ ଭିତରୁ କେଉଁ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଡାଏଡ୍ ଇନ୍ ଲାହୋର ଜେଲ, ଆପଣଙ୍କର ଲାହୋର ଜେଲରେ ମୃତ୍ୟୁବରଣ କରିଥିଲେ ଆଫ୍ଟର ଏ 63 ଡେ ହଙ୍ଗର ଷ୍ଟ୍ରାଇକ୍ ଇନ୍ 1929। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ। କୁହନ୍ତୁ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଏହାର PDF ଅଲରେଡ଼ି ଆମେ ଆପଣଙ୍କୁ ଅପଲୋଡ଼ କରିଦେଇଛୁ, ଖାଲି ପାସୱାର୍ଡ଼ ଆମେ ଆପଣଙ୍କୁ ଦେବୁ। ନିଶ୍ଚିତ ଭାବରେ କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ଆପଣଙ୍କର ଏଇଟା ସଠିକ୍ ଆନ୍ସର୍ କ'ଣ ହେବ ନା, ଜିତେନ୍ଦ୍ରନାଥ ଦାସ। ମନେ ରଖନ୍ତୁ, ଜିତେନ୍ଦ୍ରନାଥ ଦାସ, ଷ୍ଟାର୍ ମରା କ୍ୱେଶ୍ଚନ୍ ଆପଣଙ୍କୁ କହି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଦ କନସେପ୍ଟ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଇଜ୍ ବରୋଡ୍ ଫ୍ରମ୍ ହୁଇଚ୍ କନଷ୍ଟିଚ୍ୟୁସନ୍, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ ରହିଛି କେଉଁ କନଷ୍ଟିଚ୍ୟୁସନ୍ରୁ ଆପଣଙ୍କର ବୋରୋ କରାଯାଇଛି ବା ଧାର କରାଯାଇଛି ବା ଆସିଛି? 24 ସେକେଣ୍ଡର ଟାଇମ୍ ରହିଛି, 22 ସେକେଣ୍ଡର ଟାଇମ୍ ରହିଛି। ନିଶ୍ଚିତ ଭାବରେ ସମସ୍ତେ ଆନ୍ସର୍ ଦେବେ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ପୁରା କରିବେ ଏବଂ ଟେଲିଗ୍ରାମ୍ରେ ଜଏନ୍ ହେବେ ସମସ୍ତେ, ଏବଂ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ରାତି 9ରେ ମକ୍ ଟେଷ୍ଟ ପାଇପାରିବେ, ସିଲେକ୍ଟେଡ୍ କ୍ୱେଶ୍ଚନ୍ର PDF ମଧ୍ୟ ପାଇପାରିବେ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ, ଆମେ ଆପଣଙ୍କୁ କ୍ୱାଲିଫାଏ କରେଇକି ହିଁ ଦେଖେଇବୁ। ଅତି ଶୀଘ୍ର ମୁଁ ଅନ୍ଆକାଡେମିରେ ଆସୁଛି ଆପଣମାନଙ୍କ ପାଇଁ। କେଉଁଠୁ ଆପଣଙ୍କର ଫଣ୍ଡାମେଣ୍ଟାଲ ଆସିଥିଲା? ମନେ ରଖନ୍ତୁ, ଆପଣଙ୍କର ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆପଣଙ୍କର USରୁ ଆସିଥିଲା। ମନେ ରଖନ୍ତୁ, USରୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଥିଲା। ଓକେ, USରୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, ହୁ ଏମଙ୍ଗ୍ ଦି ଫଲୋଇଂ ଇଜ୍ ନୋନ୍ ଏଜ୍ ଦି ଫାଦର୍ ଅଫ୍ ଇଣ୍ଡିଆନ୍ ଆପଣଙ୍କର ରିନେସେନ୍ସ। ଟାଇମ୍ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, ଟାଇମ୍ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରିବେ, ସଠିକ୍ ଆନ୍ସର୍ କ'ଣ ହେବ? ହଁ ଭାଇ କହ, ଫୋନ୍ କରିଥିଲେ କି ସେ ଦୋକାନୀ? ହଉ ହଉ, ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ଥ୍ୟାଙ୍କ ୟୁ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆହୁରି ଅଧିକରୁ ଅଧିକ ସବସ୍କ୍ରାଇବର୍ ହୋଇପାରିବେ, ଥ୍ୟାଙ୍କ ୟୁ। ତ ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ଆପଣଙ୍କର ଏଇଟା ହେଉଛି ରାଜା ରାମମୋହନ ରାୟ। ମନେ ରଖନ୍ତୁ, ରାଜା ରାମମୋହନ ରାୟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ରାଜା ରାମମୋହନ ରାୟଙ୍କୁ ଆପଣଙ୍କର କୁହାଯାଏ। ଓକେ, ଭେରି ଗୁଡ଼, ରାଜା ରାମମୋହନ ରାୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। PDF ଅଲରେଡ଼ି ମୁଁ ଦେଇଦେଇଛି ଟେଲିଗ୍ରାମ୍ରେ, କେବଳ ପାସୱାର୍ଡ଼ ଶେଷରେ କହିବି। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି, ହୁଇଚ୍ ଏମଙ୍ଗ୍ ଦି ଫଲୋଇଂ ଇଜ୍ ୱାନ୍ ଅଫ୍ ଦି ସୋର୍ସ ଅଫ୍ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ। କୁହନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ପୁରା ତବଲା ତୁଡ଼ କରିଦିଅନ୍ତୁ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 2 ବର୍ଷର ଗ୍ୟାରେଣ୍ଟି ସହିତ 3 ମାସର ୱାରେଣ୍ଟି ଆପଣଙ୍କୁ ଦେଉଛି। ଆପଣ ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ଲେଖିକି ରଖିଦେଇଥାନ୍ତୁ, ଆଉ ଯଦି ନ ପଡ଼ିବ ଆପଣ ମୋତେ ଗୁଗୁଲ୍ ମିଟ୍ରେ ସିଧାସଳଖ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ଏବଂ ପୂର୍ବ ବର୍ଷ ପିଲା 400+ ଯେଉଁ ଷ୍ଟୁଡ଼େଣ୍ଟ ଆପଣଙ୍କର କ୍ୱାଲିଫାଏ କରିଛନ୍ତି ଏଇ PDF ମାଧ୍ୟମରେ। ଓକେ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଡିବେଟ୍ସ ଅଫ୍ ଦି କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି। ଓକେ, ଡିବେଟ୍ସ ଅଫ୍ ଦି କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି। ଓକେ, ମନେ ରଖନ୍ତୁ, ଯେଉଁମାନେ ସିଲେକ୍ଟେଡ଼୍ ହୋଇଛନ୍ତି ସେମାନେ ଅଲରେଡ଼ି ଜାଣିଛନ୍ତି ଯେ ସେମାନଙ୍କର ସିଲେକ୍ସନ୍ର ରାଜ କ'ଣ। ତ ଚାଲନ୍ତୁ ତା ସହିତ ଗୁଗୁଲ୍ ମିଟ୍ର କ୍ଲାସ୍। ନେକ୍ସଟ କ୍ୱେଶ୍ଚନ୍, କହିଛି, ହୁଇଚ୍ ରୁଲର୍ ଅଫ୍ ଦି ମୟସୋର ଡାଏଡ୍ ଇନ୍ 1799 ଡ୍ୟୁରିଂ ଦ ଫୋର୍ଥ ଆଙ୍ଗ୍ଲୋ ମୟସୋର ୱାର୍। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, 29 ସେକେଣ୍ଡ ଭିତରେ ଯେଉଁ ପିଲା ଆନ୍ସର୍ ଦେଉଛି ସେ ପିଲା ସିଟି ବିଏଡ଼ ଉଟିଡ଼ି ଜେଟି
ଏକା ଥରେ କେ କ୍ରାକ୍ କରିବ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। ଭେରି ଗୁଡ଼, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଉଛନ୍ତି, ପୁରା ତ ତବଲା ତୁଡ଼ କରିବେ ସେମାନେ। ସମୟ ଶେଷ ହୋଇଯାଇଛି ରେ, ସମୟ ଶେଷ ହୋଇଯାଇଛି। ଆପଣଙ୍କର ଏଇଟା ହେଉଛି ଟିପୁ ସୁଲତାନ, ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି ହୁଏନ୍ ଏ ମନି ବିଲ୍ ପାସ୍ଡ, ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଏଥର ରିପିଟ୍ ହୋଇଥିଲା, 2020 ରିପିଟ୍ ହୋଇଥିଲା। ହୁଏନ୍ ଏ ମନି ବିଲ୍ ପାସ୍ଡ ବାଇ ଦ ଲୋକସଭା ଇଜ୍ ସେଣ୍ଡ ବାଇ ଦ ରାଜ୍ୟସଭା, ଇଟ୍ ମଷ୍ଟ ବି ରିଟର୍ନ ଟୁ ଲୋକସଭା ବାଇ ରାଜ୍ୟସଭା ୱିଦିନ୍ ଡେଜ୍। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, PDF ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଓକେ, ତା ସହିତ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କୁ କେବଳ ପାସୱାର୍ଡ଼ ଦେବାର ଅଛି, ଆପଣ ପାସୱାର୍ଡ଼ ନେଇକି ପ୍ରାକ୍ଟିସ୍ କରିବେ। ନିଶ୍ଚିତ ଭାବରେ ଆଜି ହିଁ ଆପଣ ଲେଖିକି ରଖିଦିଅନ୍ତୁ, ତା ସହିତ ଗୁଗୁଲ୍ ମିଟ୍ରେ କ୍ଲାସ୍ କରନ୍ତୁ। ଓକେ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କଲେ ଆପଣମାନେ ବହୁତ ହି ଭଲ ପରଫର୍ମାନ୍ସ କରିପାରିବେ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ, କେତେ ଦିନ ମଧ୍ୟରେ। ଭେରି ଗୁଡ଼, ବହୁତ ବଢ଼ିଆ, ବହୁତ ବଢ଼ିଆ। ସମୟ ଶେଷ ହୋଇଯାଇଛି ଆପଣଙ୍କର, ଏଇଟା ହେଉଛି 14 ଡେଜ୍। ଆପଣଙ୍କର ଯେଉଁ ରିଟର୍ନ ହେବ ଏଇଟା ହେଉଛି ଆପଣଙ୍କର 14 ଡେଜ୍, ମନେ ରଖନ୍ତୁ 14 ଡେଜ୍। ମୁଁ ଷ୍ଟାର୍ ମାର୍କ ଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଓକେ, ରଞ୍ଜିତା ମ୍ୟାମ୍ ଏହାର କନସେପ୍ଟ ଆପଣଙ୍କୁ କ୍ଲିୟର୍ କରିଦେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ହୁ ଏମଙ୍ଗ ଦି ଫଲୋଇଙ୍ଗ ସୋସିଆଲ ରିଫର୍ମର୍ସ, ହୁ ଏମଙ୍ଗ ଦି ଫଲୋଇଙ୍ଗ ସୋସିଆଲ ରିଫର୍ମର୍ସ ଆପଣଙ୍କର ଇନଭେଷ୍ଟ ଦ କନସେପ୍ଟ ଅଫ୍ ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ଆଣ୍ଡ ୱାନ୍ ଗଡ଼। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ। ସିଟି ବିଏଡ଼ ଉଟିଇଟି ଜେଟି, କୁହନ୍ତୁ ଆଗକୁ ଆହୁରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ଆପଣଙ୍କର ୱାନ୍ କାଷ୍ଟ ୱାନ୍ ରିଲିଜିଅନ୍ ୱାନ୍ ଗଡ଼ କଥା ଆପଣଙ୍କର କିଏ କହିଥିଲେ? ସମୟ ଶେଷ ହୋଇଆସୁଛି, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀ ନାରାୟଣ ଗୁରୁ। ଓକେ, ଶ୍ରୀ ନାରାୟଣ ଗୁରୁ ଆପଣଙ୍କର ଏଇ କଥା କହିଛନ୍ତି। ଓକେ, ଶ୍ରୀ ନାରାୟଣ ଗୁରୁ, ଭେରି ଗୁଡ଼। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ଆର୍ଟିକିଲ୍ 153 ଅଫ୍ ଦି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ରିକ୍ୱାର୍ସ ଏନ୍ ଆପଏଣ୍ଟମେଣ୍ଟ ଅଫ୍ ହ୍ୱିଚ୍ କନଷ୍ଟିଚ୍ୟୁସନାଲ୍ ପୋଷ୍ଟ ଫର୍ ଏଭ୍ରି ଷ୍ଟେଟ୍ ଅଫ୍ ଇଣ୍ଡିଆ। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି ଏବଂ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରୁଛନ୍ତି। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ। କୃଷ୍ଣପ୍ରିୟା, ଭେରି ଗୁଡ଼, ବହୁତ ବଢ଼ିଆ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ, ସମୟ ଶେଷ ହୋଇଆସୁଛି, ସଠିକ୍ ଆନ୍ସର୍ କ'ଣ ହେବ। ଭେରି ଗୁଡ଼, ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର, ମନେ ରଖନ୍ତୁ ଗଭର୍ଣ୍ଣର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି ୟୁରାନିୟମ୍ ମାଇନ୍ସ ଆର୍ ଫାଉଣ୍ଡ ଇନ୍ ଡେସ୍। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, ୟୁରାନିୟମ୍ ମାଇନ୍ ଆପଣ କେଉଁଠି ଦେଖିବାକୁ ପାଇବା? ଜୋଗ୍ରାଫିର କ୍ୱେଶ୍ଚନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କ'ଣ ହେବ, ପ୍ରେସିଡେଣ୍ଟ ହେବ ନାହିଁ, ଆପଣଙ୍କର ଗଭର୍ଣ୍ଣର ହେବ। 18 ସେକେଣ୍ଡର ସମୟ ଆପଣଙ୍କ ସାମ୍ନାରେ, ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ୟୁରାନିୟମ୍ ମାଇନ୍, ଭେରି ଗୁଡ଼। ୟୁରାନିୟମଟା ଆମେ ବେଶୀ ଦେଖିବାକୁ ପାଇବା କେଉଁଠି ନା ଆପଣଙ୍କର ଆନ୍ଧ୍ରପ୍ରଦେଶ, କେଉଁଠି ପାଇବାରେ ଆନ୍ଧ୍ରପ୍ରଦେଶ, ହେଲା ଆନ୍ଧ୍ରପ୍ରଦେଶ। ଯେଉଁ ପିଲା ଆନ୍ଧ୍ରପ୍ରଦେଶ ଦେଇଛି ତାର ସଠିକ୍ ଆନ୍ସର୍ ଅଛି, ଓ ସରି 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 ଗୋଟେ ମିନିଟ୍, ଆପଣଙ୍କର ହଁ ଆନ୍ଧ୍ରପ୍ରଦେଶ ଠିକ୍ ଅଛି, ଆନ୍ଧ୍ରପ୍ରଦେଶ। ଓକେ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ଏ ପ୍ଲେସ୍ ଲାଇଙ୍ଗ ଏକ୍ଜାକ୍ଟଲି ଏଟ୍ ଦି ଅପୋଜିଟ୍ ପୋଜିସନ୍ ଅଫ୍ ଏ ଲୋକେସନ୍ ଅନ୍ ଏ ଆର୍ଥ, ସରି ଅନ୍ ଆର୍ଥ ଇଜ୍ ନୋନ୍ ଏଜ୍ ଡେସ୍। ସମୟ ଷ୍ଟାର୍ଟ ହୋଇଯାଇଛି ବର୍ତ୍ତମାନ, 30 ସେକେଣ୍ଡର ସମୟ ଆପଣଙ୍କ ସାମ୍ନାରେ, କହିବେ କ'ଣ ହେବ ସଠିକ୍ ଆନ୍ସର୍।
ପ୍ରତ୍ୟେକ ଦିନ 6ଟା ବେଳେ ଆପଣ ଗୁଗୁଲ୍ ମିଟ୍ରେ କ୍ଲାସ୍ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ୍ରେ ଅଛନ୍ତି ସେମାନେ ବହୁତ ହି ବେନିଫିଟ୍ ପାଉଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା 5ରେ ଟାଇମ୍ ଫିକ୍ସ ହେଇଯାଇଛି, କୁହନ୍ତୁ ସରି ସନ୍ଧ୍ୟା 6ରେ ସଠିକ୍ ଆନ୍ସର୍ କ'ଣ ହେବ? ତାକୁ ଆମେ କ'ଣ କହିବା? ଆପଣଙ୍କର ଆଣ୍ଟିପୋଲ୍ ବୋଲି, ଆଣ୍ଟିପୋଡ୍ ବୋଲି କୁହାଯାଏ, ଆଣ୍ଟିପୋଡ୍, ଆଣ୍ଟିପୋଡ୍ ମନେ ରଖନ୍ତୁ, ଆଣ୍ଟିପୋଡ୍ ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଆଣ୍ଟିପୋଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଅପସନ୍ ଇଜ୍ ଏ କରେକ୍ଟ ମ୍ୟାଚ୍ ଅଫ୍ ଦି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଆଣ୍ଡ ଇଟ୍ସ ରେସ୍ପେକ୍ଟିଭ୍ ରିଭର। ହାଇଡ୍ରୋ ଆପଣଙ୍କର ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର ସହିତ ଆପଣଙ୍କର କେଉଁ ରିଭର ସହିତ, ଓକେ, ତ ଆପଣଙ୍କର ସମାନ ଅଛି, ଆପଣଙ୍କୁ ପଚାରିଛି, ସମୟ ଷ୍ଟାର୍ଟ ହୋଇଯାଇଛି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ନା 6 PM ହେବ ଆପଣଙ୍କର, 6 AM ନୁହେଁ, 6 PM ଆପଣଙ୍କର ହେଉଛି 6, ଓକେ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ସେୟାର୍ କରିଦିଅନ୍ତୁ। ଯେଉଁମାନେ ପଳେଇ ଯାଉଛନ୍ତି ସେମାନେ ପାସୱାର୍ଡ଼ ପାଇବେ ନାହିଁ, ଓକେ, ସେମାନେ ସିଲେକ୍ସନ୍ ଯଦି ଅତି ସହଜରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ପାସୱାର୍ଡ଼ ନେଇକି ଆପଣ ପ୍ରାକ୍ଟିସ୍ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଏଇଟା ହେଉଛି ମାଇଥନ୍ ହାଇଡ୍ରେଲ ପାୱାର ଷ୍ଟେସନ୍, ଆପଣଙ୍କର ଏଇଟା ହେଉଛି ବାରାକା ରିଭର, ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ଅଛି, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ହୁଇଚ୍ ଏମଙ୍ଗ ଦି ଫଲୋଇଙ୍ଗ ଅପୋଜିଟ୍ ସରି ଅପସନ୍ ଇଜ୍ ଦ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଇନ୍ ଇଣ୍ଡିଆ ଇନ୍ ଟର୍ମ ଅଫ୍ ଏରିଆ, ଏରିଆକୁ ନେଇକି କେଉଁଟା ଆପଣଙ୍କର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ଼, ବହୁତ ବଢ଼ିଆ। ସମୟ ଶେଷ ହେଇଆସୁଛି, ସମୟ ସରିଯାଇଛି ଆପଣଙ୍କର। ଆପଣଙ୍କର ହେମିସ୍ ନ୍ୟାସନାଲ୍ ପାର୍କ ମନେ ରଖିବେ, ହେମିସ୍ ନ୍ୟାସନାଲ୍ ପାର୍କ, ଓକେ, ସବୁଠାରୁ ବଡ଼ ଆପଣଙ୍କର ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ, ଓକେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ହିମାଳୟ ବ୍ରୋନ୍ ବିୟର୍ ଇଜ୍ କନଜର୍ଭଡ୍ ଇନ୍ ଡେଜ୍। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, ପୁରା ସମୟର ତାଳେ ତାଳେ ଆମେ ତ ଆଉ ଥରେ ଆପଣମାନଙ୍କୁ ଦେଉଛି, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଦେଖନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ବହୁତ ବଢ଼ିଆ। ସମୟ ସରିଯାଇଛି ଆପଣଙ୍କର, ଏଇଟା ହେଉଛି ଆପଣମାନଙ୍କର ନ୍ୟାସନାଲ୍ ପାର୍କ, ଓକେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ ପଚାରିଛି, ଏଜ୍ ପର୍ ଦି 2011 ସେନ୍ସସ୍ ଡାଟା ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୟୁନିଅନ୍ ଟେରିଟୋରିଜ୍ ଦ ଫିମେଲ୍ ପପୁଲେସନ୍ ଆଉଟ୍ ନମ୍ବର୍ସ ଦି ମେଲ୍ ପପୁଲେସନ୍। ସମୟ ଷ୍ଟାର୍ଟ ହୋଇଯାଇଛି ବର୍ତ୍ତମାନ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ପ୍ରତ୍ୟେକ ଦିନ 6ଟା ବେଳେ ଆପଣମାନେ ଗୁଗୁଲ୍ ପେ, ସଠିକ୍ ଆନ୍ସର୍ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ଏଇଟା ହେଉଛି ପଣ୍ଡୁଚେରୀ, ଓକେ, ପଣ୍ଡୁଚେରୀ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ହ୍ୱିଚ୍ ଅଫ୍ ଦ ଏକ୍ସାମ୍ପଲ୍ ଅଫ୍ ହର୍ଷ୍ଟ। ସମୟ ଷ୍ଟାର୍ଟ ହୋଇଗଲା ବର୍ତ୍ତମାନ, କୁହନ୍ତୁ
ପୁରା ରଞ୍ଜିତା ମ୍ୟାମ୍ ଆପଣଙ୍କୁ କନସେପ୍ଟ କ୍ଲିୟର କରିବା ସହିତ ନୋଟ୍ ମଧ୍ୟ ଡାକିଦେବେ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆପଣଙ୍କର କ'ଣ ହେବ ଏଇଟା? ସାତପୁରା ରେଞ୍ଜ, ସାତପୁରା। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ମୁମ୍ବାଇ ଆଣ୍ଡ ପୁନେ ଆର୍ କନେକ୍ଟେଡ୍ ବାଇ ଡ୍ୟାସ୍, ସମୟ ଷ୍ଟାର୍ଟ ହୋଇଗଲା। ମୁଁ ଆପଣଙ୍କୁ ମୂଳଠୁ କହିଛି, ଆମେ ସବୁବେଳେ ଟିଚର୍ ନୁହେଁ, ଯିଏକି ଆପଣଙ୍କୁ ହସିକି ଗାଇକି ନାଚିକି ଆପଣଙ୍କୁ ପାଠ ପଢ଼େଇବୁ। ଓକେ, ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ମୁମ୍ବାଇ ପୁନେ ଆର୍ କନେକ୍ଟେଡ୍ ବାଇ ଡ୍ୟାସ୍। ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ମନେ ରଖନ୍ତୁ। ଆପଣଙ୍କର ଏଇଟା ହେଉଛି ବର୍ଗାଟ ପାସ୍। ଓକେ, ଆପଣଙ୍କର ମୁମ୍ବାଇ ଆଉ ପୁନେ ଆପଣଙ୍କର ବର୍ଗାଟ ପାସ୍ ଦ୍ୱାରା ଆପଣଙ୍କର ଏଇଟା କନେକ୍ଟେଡ୍ ହେଇଛନ୍ତି। ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ବହୁତ ସାରା ପିଲା ସମୟ ଅନୁସାରେ ଆପଣଙ୍କର ତାଳ ଦେଇକି ଚାଲୁଛନ୍ତି। ସେ କହିଛି, ସେୟାର ଟାଇମ୍ ଜୋନ୍ ୱିଥ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ କଣ୍ଟ୍ରିଜ୍? ପୁରା ଝାଟିକି ଲାଇକ୍ ସେୟାର କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ସଠିକ୍ ଆନ୍ସର୍ କ'ଣ ହେବ? ସିଟି ବିଏଡ୍ ଉଟିଟି ଜେଟି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣ ଗୁଗୁଲ୍ ମିଟ୍ରେ କ୍ଲାସ୍ ପାଇପାରିବେ, କୌଣସି ବି ୟୁଟ୍ୟୁବର ଆପଣଙ୍କୁ ଏଭଳି ସୁଯୋଗ ଦେବେ ନାହିଁ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆପଣଙ୍କର ଶ୍ରୀଲଙ୍କା ହେବ ସଠିକ୍ ଆନ୍ସର୍, ଶ୍ରୀଲଙ୍କା। ଓକେ, କୌଣସି ବି ୟୁଟ୍ୟୁବର ଆପଣଙ୍କୁ ଏଭଳି ପ୍ଲାଟଫର୍ମ ଦେବେ ନାହିଁ, ଶ୍ରୀଲଙ୍କା। ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍, ସିଧାସଳଖ ଟିଚରମାନଙ୍କ ସହିତ କଥା ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି, ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଅପସନ୍ ଇଜ୍ ଦ ଓଲ୍ଡେଷ୍ଟ ଅଏଲ୍ ପ୍ରଡ୍ୟୁସିଂ ୱେଲ୍ ଇନ୍ ଇଣ୍ଡିଆ? ସମୟ ଷ୍ଟାର୍ଟ ହୋଇଯାଇଛି ବର୍ତ୍ତମାନ। ଓକେ, ସେ ପରଦା ଭିତରେ ରହିକି ଆପଣ ପାଠ ପଢ଼ାଉଥିବେ ନିଶ୍ଚିତ ଭାବରେ। ପୁରା ଆପଣ ଏଠି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣ ପଢ଼ିପାରିବେ, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ। ଏବଂ କହି ରଖୁଛୁ, ସମ୍ପୂର୍ଣ୍ଣ ମାଗଣାରେ ଆମେ ଆପଣଙ୍କୁ PDF ଦେଉଛୁ, କୌଣସି PDFରେ ପଇସା ପଡ଼ିବ ନାହିଁ। କି ଆମେ PDFକୁ ଲେଖି ଦେଇକି ଆମେ ତା ଉପରେ ଲେଖୁନୁ ଯେ ଗୋଟେ PDFର ପ୍ରାଇସ୍ ହେଉଛି ଏତିକ। ଓକେ, ବହୁତ ସାରା ୟୁଟ୍ୟୁବର ଆପଣ ଦେଖିଥିବେ PDF ଲେଖୁଛନ୍ତି, ନୋ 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 ନୋ, ଆପଣ ଏଇଠି ପଢ଼ିବେ, ଏଇଠି ନୋଟ୍ ନେବେ, ସବୁ କିଛି କରିବେ। ସଠିକ୍ ଆନ୍ସର୍ କ'ଣ ହେବ? ଆପଣ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡିଗବୟ ଫିଲ୍ଡ। ଓକେ, ଆପଣଙ୍କର ଏଇଟା ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଇଂଲିଶ ଗ୍ରାମାରରୁ ପଚାରିଛି ଯେ ଆପଣଙ୍କୁ, ଇଟ୍ ଇଜ୍ ଇଫ୍ ଇଟ୍ ଇଜ୍ ସନି ଟୁମରୋ ମେ ୱି ଡେସ୍ ଗୋ ଟୁ ଦ ବେଞ୍ଚ? ଦେଖିବା ସଠିକ୍ ଆନ୍ସର୍ କ'ଣ ହେବ। ଇଂଲିଶ ଗ୍ରାମାର ଆପଣମାନଙ୍କ ପାଇଁ ବୋନସ୍, ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଲାଇକ୍ ସେୟାର ସବସ୍କ୍ରାଇବ୍ ସମସ୍ତେ କରିବେ, କ'ଣ ହେବ ସଠିକ୍ ଆନ୍ସର୍? ଇଂଲିଶ ଗ୍ରାମାରରେ ଯେଉଁ ପିଲାମାନେ ଆମର ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଛନ୍ତି, ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ଆଉ ଥରେ ଆର୍ଟିକଲ୍ ନାଉନ୍ କ୍ଲାସ୍ ନେବି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ। ସଠିକ୍ ଆନ୍ସର୍ କ'ଣ ହେବ? ଇଫ୍ ଇଟ୍ ଇଜ୍ ହନି ଟୁମରୋ ମେ ବି, ଏଇଟା ଆପଣଙ୍କର ଫ୍ୟୁଚର୍ରେ କୁହାଯାଉଛି, ଏବଂ ଗୁ ଦେଖନ୍ତୁ ଭର୍ବର ଫାଷ୍ଟ ଫର୍ମ ଅଛି, ତେଣୁ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ୱିଲ୍ ହେବ, ଆପଣ ଦେଖୁ ଦେଖୁ କହିବେ। ଓକେ, ଯେଉଁମାନେ କନସେପ୍ଟ ଇଂଲିଶରେ କ୍ଲିଅର୍ ନାହାନ୍ତି, ବହୁତ ସାରା ଇଂଲିଶକୁ ଡରନ୍ତି। ଓକେ, ଆମର ଆର୍ଟିକଲ୍ କ୍ଲାସ୍କୁ ପିଲାମାନେ କରିସାରିଲା ପରେ, ନାଉନ୍ କ୍ଲାସ୍କୁ କରିସାରିଲା ପରେ ପିଲାମାନେ ଜାଣିଥିବେ ଯେ ଇଂଲିଶ କେଉଁ ପିଲାମାନଙ୍କ ପାଇଁ କଷ୍ଟ, କେଉଁ ପିଲାମାନଙ୍କ ପାଇଁ ସହଜ। ଓକେ, ତ ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ନାଉନ୍ ଏବଂ ଆର୍ଟିକଲ୍ କ୍ଲାସ୍ କରେଇବି, ଆପଣମାନେ ଖୁସି ନିଶ୍ଚିତ ଭାବରେ। ଦେଖନ୍ତୁ କେଉଁଟା ଆପଣଙ୍କୁ କରେକ୍ଟ ଫର୍ମ, ଦେଖନ୍ତୁ ଏଇଟା ବିଏଡ଼୍ର ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଟା। ଓକେ, ତ ଦେଖିକି ଜାଣିପାରୁଥିବେ ଆପଣଙ୍କୁ, ଯେଉଁ ମୁଁ ନାଉନ୍ରେ ଯେଉଁ ସିଙ୍ଗୁଲାର ପ୍ଲୁରାଲ୍ ପଢ଼େଇଥିଲି ତା'ର କାମ କି ନାହିଁ ଆପଣ ନିଜେ କୁହନ୍ତୁ, ଏବଂ ମୋ ପାଖାପାଖି ବହୁତ ସାରା ୱାର୍ଡ଼ ଆପଣଙ୍କୁ ସିଙ୍ଗୁଲାର ପ୍ଲୁରାଲ୍ରେ ଦେଇଥିଲି, ତ କୁହନ୍ତୁ ଆପଣମାନେ ଏହାର ପ୍ରମାଣ ଏଠି ପାଉଛନ୍ତି କି ନାହିଁ? ସମସ୍ତ ସମାନ କୁହନ୍ତୁ, ତା'ର ପ୍ରମାଣ ପାଉଛନ୍ତି କି ନାହିଁ? ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଛନ୍ତି, ନୋଟ୍ ରଖିଛନ୍ତି, ତା'ର ପ୍ରମାଣ ପାଇଛନ୍ତି କି ନାହିଁ, ବା ପ୍ରମାଣ ପାଉଛନ୍ତି କି ନାହିଁ? ସୁପର, ଥ୍ୟାଙ୍କ ୟୁ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଚକୋଲେଟ୍ ଗାର୍ଲ ଲକ୍ଷ୍ମୀ, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଭେରି ଗୁଡ୍, ପୁରା ଦେଖି ଦେଖିକି ପିଲାମାନେ କହୁଛନ୍ତି, ଯେଉଁମାନେ ପଢ଼ିନାହାନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରନ୍ତୁ। ଓକେ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର, ଭେରି ଗୁଡ୍, ଆପଣଙ୍କର ଚେୟାର୍, ଆପଣଙ୍କର ଚେୟାର୍ସ। ଓକେ, ଚେୟାର୍ ଆପଣଙ୍କର ଚେୟାର୍ସ, ବହୁତ ବଢ଼ିଆ ପ୍ରମିଳା, ଥ୍ୟାଙ୍କ ୟୁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି ଆପଣଙ୍କୁ, ସିମିଲାର୍ ମିନିଂ ଆପଣଙ୍କର
वॉरियर सिमिलर मीनिंग कौन है समय स्टार्ट होगा वर्तमान वॉरियर सिमिलर मीनिंग वॉरियर सिमिलर मीनिंग आपंकर कौन है लाइक और सब्सक्राइब करूँ समस्ते पूरा तबला तोड़ परफॉर्मेंस करदे ओके स्वागतिका कहते सर वेटिंग फॉर प्रोनाउन निश्चित प्रोनाउन क्लास करेबे आम आपण मानी सबकि कनसेप्ट क्लीयर करदेवि कौन हम वॉरियर ओके भेरी गुड देखो पिला माने कहते समय पूर्व कहते वॉरियर आपंकर सिमिलर मीनिंग कहती सोल्जर ओके वेरी गुड बहुत बढ़िया नेक्स्ट क्वेश्चन से कहते देखिए आपको पढ़े थे देखो आई वेंट टू डेस प्लेस हुई आर यू एंड आई नॉर्मली गो कहतु सटिक आंसर कौन हम कहतु सटिक आंसर कौन हम आई वेंट टू कौन हम सटिक आंसर देखिए आर्टिकल पढ़े थी आपको कहतु सटिक आंसर कौन हम कौन हम सटिक आंसर वेरी गुड बहुत बढ़िया कौन करुच रे तुम मैंने वाओ स्वागतिका बहुत बढ़िया सठिक आंसर आपर कौन हम दि प्लेस हम अरे दि प्लेस हम ना सर तो नेक्स्ट क्वेश्चन जी नेक्स्ट क्वेश्चन कहे चूज द मोस्ट एप्रोप्रिएट सिमिलर मीनिंग आपण फॉरे फॉरे समय स्टार्ट होगा वर्तमान कहतु कौन हम सठिक आंसर हसी हसी की मॉक टेस्ट दिंतु कौन हम आंसर कल्याणी सेनापति आगे प्रिपेयर हो तापर सेंटेंस के पचर जान सठिक आंसर कौन हम सठिक आंसर हूँ आपंकर मेरोड ओके चलो नेक्स्ट क्वेश्चन जीवा नेक्स्ट क्वेश्चन आप क्वेश्चन द नेशनल पॉलिसी ऑन एजुकेशन आपंकर उसी से पचार एनवाइज द सेटिंग ऑफ स्कूल्स टू ब्रिंग आउट द बेस्ट रूरल टैलेंट इन इंडिया दीज स्कूल आर कॉल्ड डैश समय स्टार्ट है वर्तमान पूरा तबला तोड़ कर दियो कौन हम सठिक आंसर से स्कूल गुड़ाक आम कौन कह अतिशीघ्र मुझ अनअकाडेमी आसूँ एजुकेटर हिसाब से आपको मुझे आसूँ अतिशीघ्र अनअकाडेमी आपण मान पाइबापी निश्चित भाव कौन हम आपणकर जो रही रूराल टैलेंटेड पीपुल मानी आपंकर कौन होता आपणकर जो जातीय शिक्षा नीति अनुसार आपंकर जवाहरलाल जवाहर नवोदय विद्यालय जोटा आम कहे जे एन भी बोली कहे ओके आपंकर सब करा ओके वेरी गुड बहुत बढ़िया नेक्स्ट क्वेश्चन वेरी वेरी इंपोर्टेंट व्हिच ऑफ द फॉलोइंग कमिशन वाज द फर्स्ट इंडियन एजुकेशन कमिशन अंडर ब्रिटिश कौटा आपंकर ब्रिटिश इंडिया मैंने आपंकर बिफोर इंडिपेंडेंस पचार तो कौटा हम आपंकर सठिक आंसर कहतु लाइक शेयर सब्सक्राइब निश्चित कर ओके जो मैंने क्लास करना आर्टिकल रो से छटा बेले गूगल मीट्रे जॉइन हूँ मुझ क्लास करदेवि सठिक आंसर कहतु प्रथम कौन हम बहुत बढ़िया कौन करुच रे तुम मैंने पूरा धजिया उड़े दौ क्वेश्चन हंटर कमिशन मन रखु हंटर कमिशन ओके वेरी गुड बहुत बढ़िया हंटर कमिशन हम करेक्ट आंसर चलो नेक्स्ट क्वेश्चन देखा क्वेश्चन पचार व्हेन एंड व्हेयर वाज द फर्स्ट एजुकेशन डिपार्टमेंट स्टार्टेड समय चालू हो जाएलरेडी कहतु सठिक आंसर कौन हम मात्र 25 सेकेंड टाइम कहतु सठिक आंसर कौन हम सब्सक्राइब समस्त करूँ कौन हम सठिक आंसर पूरा मॉक टेस्ट रो पीडीएफ सहित आप आंसर पाइपर ऑलरेडी आम पीडीएफ टेलीग्राम रे दे दीचु आप खाली आप निश्चित भाव आप यूट्यूब को फॉलो करेंगे और सहित खाली केवल पासवर्ड आपको दरकार सठिक आंसर कौन हम
ନା ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କଲକାତା ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ଆସିଥିଲା 1917। ହୁ କ୍ୟାନ୍ ସେ ହ୍ୱାଟ୍ ଇଜ୍ ଦ ଅଦର୍ ନେମ୍ ଅଫ୍ କଲକାତା ୟୁନିଭର୍ସିଟି? କଲକାତା ୟୁନିଭର୍ସିଟିର ଆପଣଙ୍କର ଅଦର୍ ନେମ୍ କ'ଣ ହେବ? ସରି, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ସିଲକ୍ସରେ ପଚାରିଛି, କୁହନ୍ତୁ ସିଲକ୍ସରେ ଆପଣଙ୍କୁ କ'ଣ ହେବ? ସିଲକ୍ସରେ କ'ଣ ହେବ କୁହନ୍ତୁ ସଠିକ୍ ଆନ୍ସର୍। ସମୟ ଷ୍ଟାର୍ଟ ହୋଇଯାଇଛି, ଯେଉଁ ପିଲା ସିଲେକ୍ସ କରିନାହିଁ ସେମାନଙ୍କ ପାଇଁ ଆଉ ଥରେ ମୁଁ ସିଲେକ୍ସ କରେଇବି। ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସିଲକ୍ସର ସଠିକ୍ ଆନ୍ସର୍ କ'ଣ ହେବ? ପୁରା ତବଲା ତୁଡ଼ କରିଦେବରେ। ଆଉ କିଛି ସମୟ, ଆଉ 30 ସେକେଣ୍ଡ ସମୟ ଦେଉଛି, ଭାବନ୍ତୁ କିଛି କଥା ନାହିଁ। ଭେରି ଗୁଡ଼, ବହୁତ ବଢ଼ିଆ। ଯେଉଁମାନେ ସିଲକ୍ସ କ୍ଲାସ୍ କରିନାହାନ୍ତି ସେଇମାନେ ଏପଟ ସେପଟରେ ଆନ୍ସର୍ ଦେବେ। କ'ଣ କହୁଛ ରେ ସୁଖଦେବ, ପୁରା ଉଡ଼େଇ ଦେଉଛ ରେ, ଘାଇଁ ଘାଇଁ କରୁଛ ତୁମେ। ସଠିକ୍ ଆନ୍ସର୍ ଦେଇଦେଲେ, ବହୁତ ବଢ଼ିଆ। ଯେଉଁମାନେ ସିଲକ୍ସର କ୍ଲାସ୍ କରିନାହାନ୍ତି ସେମାନଙ୍କୁ ଟିକେ ଅସୁବିଧା ହେବ। ପିଙ୍କି ସ୍ୱାଇଁ, ୱାଓ ଗୁଡ଼, ଆପଣଙ୍କର ଏଇଟା ସଠିକ୍ ଆନ୍ସର୍ ହେବ। ଓନ୍ଲି ଆଇ, ତାମାନେ ସମ୍। ଦେଖନ୍ତୁ ଏଇଟା ଆପଣ ଦେଖି ଦେଖିକି ଆପଣ କହିବେ, ଦୁଇଟା ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, ତା'ର ନେଗେଟିଭ୍ କନକ୍ଲୁଜନ୍ କେବେ ହେବ ନାହିଁ। ମୁଁ ଆପଣଙ୍କୁ କହିଥିଲି ଯେଉଁମାନେ କ୍ଲାସ୍ କରିନାହାନ୍ତି ସିଲକ୍ସରେ ସେମାନେ ହଇରାଣ ହେବେ, ତେଣୁ ନେଗେଟିଭ୍ କନକ୍ଲୁଜନ୍ କେବେ ଆସିବ ନାହିଁ। ତେଣୁ ପ୍ରଥମଟା ନିଶ୍ଚିତ ଭାବରେ ଆପଣଙ୍କର କ'ଣ ହେବ? ପ୍ରଥମଟା କ'ଣ ହେବ ସାର୍? କ୍ଲାସ୍ କେତେବେଳେ? ପ୍ରତ୍ୟେକ ଦିନ 6ଟା ବେଳେ ଆପଣ ଗୁଗୁଲ୍ ମିଟ୍ରେ କ୍ଲାସ୍ ପାଇପାରିବେ। ଓକେ ସାର୍, ୟୁଟ୍ୟୁବ୍ରେ କ୍ଲାସ୍ ସେୟାର କରନ୍ତୁ। ନୋ ନୋ ନୋ, ଶୁଭଲକ୍ଷ୍ମୀ ରାଉତ କେବେ ନୁହେଁ, ସେ ଭୁଲ ମୁଁ କେବେ କରିବି ନାହିଁ। ଓକେ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ। ଆଚ୍ଛା, କୁହ କେଉଁ ମେଥଡ଼ରେ ଆପଣମାନେ କଲେ କୁହନ୍ତୁ, ଟିକେ ଖାଲି କହିଦିଅନ୍ତୁ କେଉଁ ମେଥଡ଼ରେ ଆପଣ କଲେ ଏବଂ ଆପଣ ସେ ମେଥଡ଼ କେଉଁଠି ଶିଖିଥିଲେ। ପିଲାମାନେ ଜାଣନ୍ତୁ କେତେ ଶୀଘ୍ର ଆପଣ ଆନ୍ସର୍ ଦେଉଛନ୍ତି। ସାର୍ ପୁରା ତୁଡ ପରଫର୍ମାନ୍ସ ସାର୍, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ ବିଏଡ୍ କ୍ୱେଶ୍ଚନ୍। କେତେ ସେକେଣ୍ଡରେ ଆପଣ କଲେ ଦେଖନ୍ତୁ, ୱିଦାଉଟ୍ ଭେନ୍ ଡାଇଗ୍ରାମ୍ରେ। ଓକେ, ଭେରି ଗୁଡ଼୍ ସାର୍। ୱାଇଫାଇ ଷ୍ଟଡିରେ, ସୁଜାତା ସାହୁ, ୱାଇଫାଇ ଷ୍ଟଡିରେ, ୱାଇଫାଇ ଷ୍ଟଡିରେ ଆପଣ ଭେନ୍ ଡାଇଗ୍ରାମ୍ କରିଥିବେ, ମୁଁ ଜାଣିଛି ୱାଇଫାଇ ଷ୍ଟଡିରେ। ଓକେ, ପ୍ରମିଳା 150। ସାର୍ ଆଜି ଗୁଗୁଲ୍ ମିଟ୍ରେ କ୍ଲାସ୍ ହେଉଛି କି ନାହିଁ? ହଁ ହେଉଛି ନିଶ୍ଚିତ। ସଞ୍ଜୟ ସାର୍ ମେଥଡ଼, ଥ୍ୟାଙ୍କ ୟୁ ନିଶ୍ଚିତ ଭାବରେ ସମସ୍ତଙ୍କୁ। ସଞ୍ଜୟ ସାର୍ଙ୍କ ମେଥଡ଼ ସାର୍, ଓଡ଼ିଆ ଚ୍ୟାନେଲ ସାର୍, ଓଡ଼ିଆ ଚ୍ୟାନେଲ ଗୀତାଞ୍ଜଳି ରାଉତ ବାଏ ସଞ୍ଜୟ ସାର୍, ଭେରି ଗୁଡ଼। ଓକେ, ଥ୍ୟାଙ୍କ ୟୁ ସମସ୍ତଙ୍କୁ, ଥ୍ୟାଙ୍କ ୟୁ। 150 ମେଥଡ଼, ଥ୍ୟାଙ୍କ ୟୁ। ମୁଁ ଆହୁରି ଆଇଦର ଅର୍ କେସ୍ଟା ଆପଣଙ୍କୁ କାଲି ପଢ଼େଇଦେବି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, ପୁରା ତବଲା ତୁଡ଼ କର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କୋଡ଼ିଂ ଆପଣଙ୍କୁ ପଚାରିଛି। ଓକେ, ତ ସେ ପଚାରିଛି ଆପଣଙ୍କୁ, ଭେରି ଗୁଡ଼, ଗୁଗୁଲ୍ ମିଟ୍ ମେଥଡ଼ ନା ନାହିଁ? ଗୁଗୁଲ୍ ମିଟ୍ ମେଥଡ଼, ଭେରି ଗୁଡ଼, ବହୁତ ଇଜି ହୋଇଗଲା ସାର୍। ଦେଖନ୍ତୁ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, କୋଡ଼ିଂ ଡିକୋଡ଼ିଂର ରେଟିଂର ଯଦି ଆପଣଙ୍କର ରେଟିଂର ଯଦି କୋଡ଼ ଯଦି ଏତିକ ରହିଲା ତାହେଲେ ଆପଣଙ୍କର ଟୁଇଷ୍ଟର କୋଡ଼ଟା କେତେ ହେବ? ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। କୁହନ୍ତୁ ସଠିକ୍ ହେବ, କିଛି ନାହିଁ। ଆପଣ ଏଠି ଇଜ୍ଜତି ଫର୍ମୁଲା ପକାନ୍ତୁ, ଇଜ୍ଜତି ଫର୍ମୁଲା, ଇଜ୍ଜତି। ମୁଁ ଆପଣଙ୍କୁ କହିବି ଯେତେବେଳେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବି, ଏ ଜ୍ୟୋତି, ଇଜ୍ଜତି, JY, JOTY, ଇଜ୍ଜତି। ମୁଁ ପଢ଼େଇବି ଆପଣଙ୍କୁ ଇଜ୍ଜତି ଫର୍ମୁଲା। ଆଲଫାବେଟ୍ରେ ଯେଉଁ ପୋଜିସନ୍ ଗୁଡ଼ାକ ରହିଛି ବା ଲେଟର୍ର ପୋଜିସନ୍କୁ ନେଇକି ହେଇଛି, ଭାଲ୍ୟୁ ହେଲା 5, ଜେର ଭାଲ୍ୟୁ ହେଉଛି 5, 5 ବଢ଼େଇ ବଢ଼େଇ ଯିବେ। ଜେ ହେଲା 10, ଓ ହେଲା ହେଉଛି ଆପଣଙ୍କର 15, ଟି ହେଲା ହେଉଛି ଆପଣଙ୍କର 20, ୱାଇର ପୋଜିସନ୍ କେତେ ହେବ? 25। ଓକେ, ତ ସେଇ ଅନୁସାରେ, ତ ସେଇ ଅନୁସାରେ ଆମେ ଯଦି ଏଠି ଦେଖିବା, ତ ଆପଣଙ୍କର ସେଇ ଅନୁସାରେ ଆପଣଙ୍କର ପୋଜିସନ୍ ଅଫ୍ ଦି ଲେଟର୍କୁ ନେଇକି ଆପଣଙ୍କର ଏଠି କରାଯାଇଛି। ଓ ସରି ସରି ସରି, ଏଠି ପୋଜିସନ୍ ଅଫ୍ ଦି ଲେଟର୍ ନାହିଁ, ଏଠି ଏଠି ଆପଣଙ୍କୁ ପୋଜିସନ୍ ଅଫ୍ ଦି ଏ ହେବ ନିଶ୍ଚିତ ଭାବରେ ଠିକ୍ ଆନ୍ସର୍। ଓକେ, ତ ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁ କୋଡ଼ିଂ କରାଯାଇଛି ଆପଣଙ୍କୁ ଆର୍କୁ ସେ କେତେ ନେଇଛି? 21 ନେଇଛି।
ई को आपण कत नहीं देखो ये दीदीटा आपण प्राय पाखापाखि से नंबर नहीं निश्चित भाव में कनसेप्ट किए कहीपर कौन है निश्चित भाव में कहतु सठिक आंसर कौन हम कहतु वेरी गुड बहुत बढ़िया पिंकी सही सठिक आंसर अच्छी ऑप्शन नंबर ए हम ऑप्शन नंबर ए हम ऑप्शन नंबर ए हम आपण जो रही वेरी गुड प्लस थ्री ही है जी। ओके टीटा आपण कथा हम टीटा 23 हम वेरी गुड बहुत बढ़िया सठिक आंसर हूँ 2326 1222238211। ओके वेरी गुड अल्फाबेट ऑर्डर ही आपण चलन तो नेक्स्ट नेक्स्ट क्वेश्चन स्टेटमेंट कंक्लूजन आप स्टेटमेंट कंक्लूजन रे आपण को पचार समय स्टार्ट होगा वर्तमान कहतु सठिक आंसर कौन हम सिलक्सर क्वेश्चन आपन को कहतु सठिक आंसर कौन हम कहतु सठिक आंसर कौन हम आउ 30 सेकेंड समय दूसरी कहतु सठिक आंसर कौन हम देखिबा सठिक आंसर कत जन दौंट प्रमीला देखीदे आंसर कहीदे कौ करू प्रमीला तुम पिला मोर देखुं आंसर कौन हो तबला तुड करुच रे अरे टूटा कहीं हम ना किए कह कमेंट रे टूटा कहीं हम ना किए कह मत दुई नंबर कंक्लूजन टा कहीं हम ना केमी है सर सरोज कुमार बेहरा आप आसतु गूगल मीट को आसतु थैंक यू सर कहीं आप देखु आप कहीं आंसर मुझे आपको रूल कही कनसेप्ट कही दुईटा पॉजिटिव स्टेटमेंट पॉजिटिव हितेश गौड देखुं कौन सठिक आंसर हूँ आपंकर बी हम करेक्ट आंसर मुझे आइदर और पढ़े ना आइदर और पढ़े देवी ओनली केसटा पढ़े देवी आपड़ सीधा बैंकिंग क्वेश्चन उठेबे आउ एसएससी रेलवे क्वेश्चन दरकार ना। ओके वेरी गुड बहुत बढ़िया बहुत बढ़िया ओके जीवा नेक्स्ट क्वेश्चन क्वेश्चन पचार हु एमंग द फॉलोइंग डेवलप्ड द थियोरी अफ मल्टीपल इंटेलिजेंस इन 1983 हु एमंग द फॉलोइंग डेवलप्ड द थियोरी अफ मल्टीपल इंटेलिजेंस इन 1983 समय कहतु सठिक आंसर कौन हम पूरा तबला तोड़ परफॉर्मेंस टे कर देखे दिंतु कौन हम सठिक आंसर ये आप मल्टीपल इंटेलिजेंस थ्योरी आप किए देते 1983 किए आप हावर्ड गार्डनर देते मन रखु गार्डनर देते आपने समस्त पढ़ी चलत नेक्स्ट क्वेश्चन जी नेक्स्ट क्वेश्चन क्वेश्चन पचार हुई फॉलोइंग इज नॉट ए पार्ट ऑफ ब्रेन स्ट्रोमिंग स्ट्रेटेजीज क्वेश्चन को भल भाव पढ़ु 24 सेकेंड समय आपण आराम से आंसर देपर आप कहतु सठिक आंसर कौन ब्रेन स्ट्रोमिंग स्ट्राटेजी या भितर कौटा आपंकर नुहे वेरी गुड बहुत बढ़िया सठिक आंसर हूँ शेयर ओनली सच आइडियाज दैट एक्सेप्टेबल टू एवरीवन। ओके थैंक यू चलो तो नेक्स्ट क्वेश्चन जी नेक्स्ट क्वेश्चन क्वेश्चन पचार फॉर व्हिच ऑफ द फॉलोइंग पर्सनालिटीज द कनसेप्ट रिलीजन इज सर्विंग टू ह्यूमैनिटी कहतु अल्प समय पर आप पीडीएफ पासवर्ड पाइबे सठिक आंसर कौन हम कहतु जितक भी क्वेश्चन करेबी आपण मन इम्पोर्टेंट क्वेश्चन करेबी कहतु सठिक आंसर कौन हम सदुपयोग करेंगे निश्चित भाव में कौन हम सठिक आंसर वेरी गुड बहुत
ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀ, ମନେ ରଖିବେ ମହାତ୍ମା ଗାନ୍ଧୀ, ଯେଉଁଟାକି ସର୍ଭିସ୍ ଟୁ ହ୍ୟୁମାନିଟି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି ଯେ ୟା ଭିତରୁ ଆପଣଙ୍କର କରେକ୍ଟ କେଉଁଟା, ସମୟ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, କେଉଁଟା ଆପଣଙ୍କର କରେକ୍ଟ ପଚାରିଛି, ସମୟ ଭିତରେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ ନିଶ୍ଚିତ ଭାବରେ, କାରଣ ସିଟି ପିରିୟଡ଼ରେ ଆପଣ ଜାଣିଛନ୍ତି ଲଭ୍ ଇଟ୍ କ୍ୱେଶ୍ଚନ୍କୁ, ଲଭ୍ ମିନିଟ୍, ସେଇ ଅନୁସାରେ ଆପଣମାନେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତଙ୍କୁ କରିବେ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ଦେଖନ୍ତୁ ସେ କହିଛି ଅଲ୍ କେନ୍ଦ୍ରୀୟ ବିଦ୍ୟାଳୟ ଆଫିଲିଏଟେଡ୍ ଟୁ ଦ ଷ୍ଟେଟ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ନୋ, କେନ୍ଦ୍ରୀୟ କାହିଁକି ଆପଣଙ୍କର ବିଏସ୍ ଓଡ଼ିଶା ସହିତ ଆପଣଙ୍କର ସମର୍ଥନ କରିବ? କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର କେବଳ କ'ଣ ହେବ ନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆପଣଙ୍କର ପରିଚାଳିତ ହେବ, କେବେ ଆପଣଙ୍କର ଏଇଟା ଠିକ୍ ହେବ ନାହିଁ। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରାଇମେରିଲି କ୍ୟାଟର୍ସ ଟୁ ଦ ଏଜୁକେସନାଲ୍ ନିଡ଼୍ସ ଟୁ ୱାର୍କ ୱାର୍ଡ଼ସ୍ ଅଫ୍ ଟ୍ରାନ୍ସଫରେବୁଲ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲଇଜ୍। ଠିକ୍ ଅଛି, ଏଇଟା ଆପଣଙ୍କର ଠିକ୍ ଅଛି, ଆପଣଙ୍କର କେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କର ସ୍ଥାନ ନାହିଁ, ଓକେ, ବା ଯେଉଁଟାକି ଆପଣଙ୍କର କେବେ ବି ସେ ରିଲେସନ୍ ରଖିପାରିବ ନାହିଁ। ଭେରି ଗୁଡ଼, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ହ୍ୱେନ୍ ଟିଚିଂ ଇଂଲିଶ ଏଜ୍ ଏ ଫରେନ୍ ଲାଙ୍ଗୁଏଜ୍ ହୁଇଚ୍ ଇଜ୍ ପସିବୁଲି ଦ ମୋଷ୍ଟ କମନ୍ ପ୍ରୋବ୍ଲେମ୍। ଦେଖିବା କେତେଜଣ ସଠିକ୍ ଆନ୍ସର୍ ଦେଉଛନ୍ତି, ପୁରା ତ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର ପାଇଁ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରିବେ। ପାଇଁ ସବୁ ୱେବେସ୍ର PDF ବିକ୍ରି କରାଯାଉଛି? ନୋ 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 ନୋ, ଆରେ ଗୁଗୁଲ୍ ମିଟ୍ରେ କ୍ଲାସ୍ କର, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର, ଭେରି ଗୁଡ଼, ଆପଣଙ୍କର ଏଇଟା ହେଉଛି କନଷ୍ଟାଣ୍ଟ ୟୁଜ୍ ଅଫ୍ ଫାଷ୍ଟ ଲାଙ୍ଗୁଏଜ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ ପଚାରିଛି ଇନ୍ କ୍ଲାସରୁମ୍ ମ୍ୟାନେଜମେଣ୍ଟ ଦ ରିପ୍ରେଜେଣ୍ଟିଭ୍ସ ବା ରିପ୍ରେଜେଣ୍ଟେଟିଭ୍ ଲାଇଫ୍ ସ୍କିଲ୍ ଆପଣଙ୍କର ପ୍ରିଜର୍ଭାନ୍ସ ସରି ପର୍ସିଭ ପର୍ସ ଆପଣଙ୍କର ପର୍ସିଭେରାନ୍ସ ରେଫର୍ସ ଟୁ ଡେସ୍। ପୁରା ତବଲା କୁହନ୍ତୁ ସମସ୍ତେ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କିପ୍ ଟ୍ରାଇଂ ନୋ ମ୍ୟାଟର୍ ହ୍ୱାଟ୍, ଓକେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଆସେସମେଣ୍ଟ ଷ୍ଟ୍ରାଟେଜିଜ୍ କ୍ୟାନ୍ ହେଲ୍ପ ଦ ଷ୍ଟୁଡେଣ୍ଟ ଟୁ ଡେଭଲପ୍ ଦ ସିନ୍ଥେସିସ୍ ଆଣ୍ଡ ମେଟାକଗ୍ନିଟିଭ୍ ସ୍କିଲ୍ସ। ଗୁଗୁଲ୍ ମିଟ୍ ଡାଉନଲୋଡ଼ ହେଉନି, ଗୁଗୁଲ୍ ମିଟ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ ଯାଇକି ଡାଉନଲୋଡ଼ କର, ହେଇଯିବ। କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ଼, ବହୁତ ବଢ଼ିଆ, ଏଇଟା ହେଉଛି ଜର୍ନାଲ୍ ରାଇଟିଂ। କ'ଣ ହେବ? ଜର୍ନାଲ୍ ରାଇଟିଂ, ମନେ ରଖିବେ, PDF ଦେଇସାରିଛି, ଖାଲି ପାସୱାର୍ଡ଼ ଦରକାର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ସାଇକୋଲୋଜି ମେ ବି ଡିଫାଇଣ୍ଡ ଏଜ୍, ସାଇକୋଲୋଜି ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ସାଇକୋଲୋଜି ବା ଯେଉଁଟାକୁ ଆମେ କହୁଛେ ମନୋବିଜ୍ଞାନ, ମନୋବିଜ୍ଞାନ ପାଇଁ ଆପଣଙ୍କର କେଉଁଟା ଠିକ୍ ଅଛି ୟା ଭିତରୁ? ମନୋବିଜ୍ଞାନ ସିଟି ବିଏଡ଼ ଉଟିଇଡ଼ି ଜେଟି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ସଠିକ୍ ଆନ୍ସର୍ ହେଉଛି ବିହେଭିଅର୍, ବ୍ୟବହାର, ବ୍ୟବହାର ସମ୍ପର୍କରେ ଯଦି ଆମେ କ'ଣ କରିବା ଅନୁଧ୍ୟାନ କରିବା, ତ ସେତେବେଳେ ତାକୁ ଆମେ କ'ଣ କହିବା? ମନୋବିଜ୍ଞାନ ବୋଲି ଆମେ ତାକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, ଆପଣଙ୍କୁ ପଚାରିଛି ଯେ ଇନ୍ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କୁ କହିଛି କନ୍ଭର୍ଟ କରିବାକୁ, ତ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ହି ସେଡ଼୍, ସମୟ ଷ୍ଟାର୍ଟ ହେଇଯାଇଛି, ହି ସେଡ଼୍ ବି କ୍ୱାଇଟ୍ ଆଣ୍ଡ ଟୁ ମି, ତା'ର ଇନ୍ଡାଇରେକ୍ଟ ସ୍ପିଚ୍ ବା ନେରେସନ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି କ'ଣ ହେବ ସଠିକ୍ ଆନ୍ସର୍? ଦେଖିବା କେତେଜଣ ସଠିକ୍ ଆନ୍ସର୍ ଦେଉଛନ୍ତି, ଏ ରୁଲ୍ ଗୁଡ଼ାକ ମୁଁ ପଢ଼େଇ ସାରିଲା ପରେ ଆପଣ ଆରାମସେ ଆନ୍ସର୍ ଦେଇପାରିବେ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଭେରି ଗୁଡ଼, ବହୁତ ବଢ଼ିଆ, ଆପଣ କହିଛି ସେଡ଼୍, ଏଇଟା ହେବ ହି ଆର୍ଗେଡ଼୍ ଦେମ୍ ଟୁ ବା ଅର୍ ଦେମ୍ ଟୁ ବି କ୍ୱାଇଟ୍ ଆଣ୍ଡ ଲିସିନ୍ ଟୁ ହିମ୍। ଚାଲନ୍ତୁ ଯିବା, ସେ ପଚାରିଛି ସିନୋନିମି ଆପଣଙ୍କର କ'ଣ ହେବ
ମେସମେରାଇଜ୍। ସମୟ ଷ୍ଟାର୍ଟ ହୋଇଯାଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। PDF ସହିତ ଆନ୍ସର୍ ପାଇପାରିବେ ଆପଣ। ସମୟ ଶେଷ ହୋଇ ଆସୁଛି, ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ସଠିକ୍ ଆନ୍ସର୍, ହେଉଛି ଆପଣଙ୍କର ଏନ୍ଥ୍ରାଲ। ଓକେ, ଭେରି ଗୁଡ଼, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଆଣ୍ଟୋନମି କ'ଣ ହେବ ଏକ୍ସଡସ୍। ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସମୟ ଶେଷ ହେଇ ଆସୁଛି, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇନଫ୍ଲକ୍ସ। ଓକେ, ଇନଫ୍ଲକ୍ସ ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଇନଫ୍ଲକ୍ସ। ନେକ୍ସଟ କ୍ୱେଶ୍ଚନ୍, ସେ କହିଛି ବ୍ଲାଙ୍କସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଫିଲ୍ ଇନ୍ ଦ ବ୍ଲାଙ୍କସ୍ର ସଠିକ୍ ଆନ୍ସର୍। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, ତବଲା ତୁଡ୍ ପରଫର୍ମାନ୍ସ କରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ରେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବାର ସୁଯୋଗ ନିଅନ୍ତୁ। ବହୁତ ସାରା ପିଲା ହୋଇଗଲେଣି, ଆମେ ଏବେ ଗ୍ରୁପ୍ କରିଦେବା। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ଼, ଏଇଟା ହେଉଛି ଆପଣଙ୍କର କନ୍ସିଷ୍ଟେଣ୍ଟ। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେବ ଆପଣଙ୍କର କରେକ୍ଟ ଆନ୍ସର୍, ମନେ ରଖିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଏନ୍ଲାଇଟ୍ମେଣ୍ଟ ତା'ର ସିନୋନିମ୍ କ'ଣ ହେବ? ଆପଣଙ୍କୁ ମୁଁ ଯେତେବେଳେ ବୁଦ୍ଧିଜିମ୍ ଥିଲି ସେତେବେଳେ କହିଥିଲି, ଏନ୍ଲାଇଟ୍ମେଣ୍ଟ ଗୋଟେ ୱାର୍ଡ଼ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆପଣଙ୍କର ଗୌତମ ବୁଦ୍ଧ ଯେଉଁ ତାଙ୍କର ଏନ୍ଲାଇଟ୍ମେଣ୍ଟ ପାଇଥିଲେ, ନିର୍ବାଣ ବୋଲି ମୁଁ ଆପଣଙ୍କୁ ପଢ଼େଇଥିଲି। କୁହନ୍ତୁ ଏନ୍ଲାଇଟ୍ମେଣ୍ଟର ସିନୋନିମ୍ କ'ଣ ହେବ? ଏନ୍ଲାଇଟ୍ମେଣ୍ଟ, ଗୌତମ ବୁଦ୍ଧ ଏନ୍ଲାଇଟ୍ମେଣ୍ଟ ପାଇଲେ, ସଠିକ୍ ଆନ୍ସର୍ କ'ଣ ହେବ? କୁହନ୍ତୁ କ'ଣ ପାଇଲେ ସେ ଏନ୍ଲାଇଟ୍ମେଣ୍ଟ? ଜ୍ଞାନ ପାଇଲେ, କଠୋର ତପସ୍ୟା ଫଳରେ ସେ କ'ଣ ପାଇଥିଲେ? ଜ୍ଞାନ ପାଇଥିଲେ। ତେଣୁ ଜ୍ଞାନ ଆପଣଙ୍କର ଏନ୍ଲାଇଟ୍ମେଣ୍ଟ, ଯିଏ ଆପଣଙ୍କର ହେଉଛି ୱିଜ୍ଡମ୍ ମଧ୍ୟ, ସିଏ ଜ୍ଞାନ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଫିଲ୍ ଇନ୍ ଦ ବ୍ଲାଙ୍କସ୍। ସେ କହିଛି ଆପଣଙ୍କୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ସ୍ମୋକିଂ ସିଗାରେଟ୍ସ ଅଲଦୋ ଆର୍ଗ୍ୟୁଡ୍ ଟୁ ବି ଆନ୍ ଆଟ୍ରାକ୍ଟିଭ୍ ହ୍ୟାବିଟ୍, ଡେସ୍ ନୋନ୍ ଟୁ ହେଲ୍ପ ୱାନ୍ ବି ଫ୍ରେଣ୍ଡ ଚିଲଡ୍ରେନ୍ ଆନିମାଲ୍ ଆଣ୍ଡ ଆପଣଙ୍କର ଆସ୍ଥମେଟିକ୍ସ, ଯେଉଁ ନଳେଇ ଯାଉଛନ୍ତି। ଅଳ୍ପ ଆପଣଙ୍କର ଆଉ ଅଳ୍ପ ସମୟ ରହିଲା, ଆପଣଙ୍କୁ ମୁଁ PDF ପାର୍ଟି ଦେଇଦେବି। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଆନ୍ସର୍ ଭେରି ଗୁଡ଼, ବହୁତ ବଢ଼ିଆ। କ'ଣ ଆନ୍ସର୍ ଦେଉଛରେ? ଟାଇମ୍ ଫାଇମ୍ କିଛି ଦେଖୁଛେ? ଏଇଭଳିଆ ପରଫର୍ମାନ୍ସ କଲେ ତ କମ୍ପ୍ୟୁଟର ଭାଙ୍ଗିକି ହିଁ ତୁମେ ଆସିବ ପରୀକ୍ଷା ହଲରେ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇଜ୍। ନେକ୍ସଟ, ସେ କହିଛି ହାର ହାର୍ଡ଼ୱାର୍କ ଡେସ୍ ଟୁ ପାସ୍ ଆର୍ ଫାଇନାଲ୍ ଆସେସମେଣ୍ଟ। ବହୁତ ବଢ଼ିଆ, କ'ଣ ସଠିକ୍ ଆନ୍ସର୍ କୁହନ୍ତୁ? ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରିବେ। ସଠିକ୍ ଆନ୍ସର୍ କ'ଣ? ଭେରି ଗୁଡ଼, ବହୁତ ବଢ଼ିଆ। ଏଇଟା ହେଉଛି ଆପଣଙ୍କର ଏନାବୋଲ୍ଡ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଆପଣଙ୍କୁ ପଚାରିଛି ତା'ର ଆକ୍ଟିଭ୍ ଭଏସ୍ଟା ଆପଣଙ୍କର କ'ଣ ହେବ? ସମୟ ଷ୍ଟାର୍ଟ ହୋଇଯାଇଛି, ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍ ସେୟାର୍ ସବସ୍କ୍ରାଇବ୍ ସମସ୍ତେ କରିବେ। ବହୁତ ବଢ଼ିଆ,
ଭେରି ଗୁଡ୍ ଲୋକନାଥ, ଥ୍ୟାଙ୍କ ୟୁ। ସଠିକ୍ ଆନ୍ସର୍ ହେଉଛି ଡିଡ୍, ଡିଡ୍ ଦ ପୋଲିସମ୍ୟାନ୍ କ୍ୟାଚ୍ ଦ ଥିପ୍। ନେକ୍ସଟ୍ କ୍ୱେଶ୍ଚନ୍ ଆପଣଙ୍କୁ କହିଛି ପହେସିଭ୍, ଆପଣଙ୍କର ସିନୋନିମି କ'ଣ ହେବ? ବହୁତ ବଢ଼ିଆ, ସଠିକ୍ ଆନ୍ସର୍ କ'ଣ ହେବରେ? ସମୟ ସରି ଆସୁଛି, ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ଏଇଟା ହେଉଛି ପରଭେସିଭ୍ର ଅର୍ଥ ହେଉଛି ଆପଣଙ୍କର ସର୍ବବିଦ୍ୟମାନ, ଯେଉଁଟାକୁ ଆମେ କହନ୍ତି ଓମ୍ନି ପ୍ରେଜେଣ୍ଟ। ହେଲା, ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ୍, ଓକେ, ତ ଆଜି ଆପଣଙ୍କର ମକ୍ ଟେଷ୍ଟ ସରିଯାଇଛି, ଯାହାର ପାସୱାର୍ଡ଼ ମୁଁ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ। ପାସୱାର୍ଡ଼ ହେଉଛି ଆପଣଙ୍କର କ୍ୟାପିଟାଲ, କ୍ୟାପିଟାଲ ଆପଣଙ୍କୁ କହି ରଖୁଛି। ପାସୱାର୍ଡ଼ଟି ନିହାତି ଆପଣମାନେ ମନେ ରଖିବେ, ପାସୱାର୍ଡ଼ଟି ମୁଁ ଆପଣଙ୍କୁ କହି ରଖୁଛି, ପାସୱାର୍ଡ଼ଟି ସମସ୍ତେ ମନେ ରଖନ୍ତୁ, ସମସ୍ତେ ପାସୱାର୍ଡ଼ଟି ମନେ ରଖନ୍ତୁ। ପାସୱାର୍ଡ଼ ହେଉଛି ଆପଣଙ୍କର ମକ୍ ଟେଷ୍ଟ, ସବୁ ଆପଣଙ୍କର କ୍ୟାପିଟାଲ, କୌଣସି ବି ସ୍ପେସ୍ ରହିବନି। ପାସୱାର୍ଡ଼ ହେଉଛି ଆପଣଙ୍କର ମକ୍ ଟେଷ୍ଟ, ଓକେ, ସମସ୍ତେ ମନେ ରଖନ୍ତୁ, ପାସୱାର୍ଡ଼ଟି ହେଉଛି ଆପଣଙ୍କର ମକ୍ ଟେଷ୍ଟ ନିଶ୍ଚିତ ଭାବରେ। ତା ଛଡ଼ା କହି ରଖୁଛି ଆପଣମାନଙ୍କୁ, ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଓକେ, ଯଦି ଆପଣ ସିରିୟସ୍ଲି ପ୍ରିପାରେସନ୍ କରୁଛନ୍ତି, ଆପଣ ଏହାର PDF ଗୁଡ଼ାକ କି ଆପଣ ଟେଲିଗ୍ରାମରେ ଯାଇକି ଆପଣ ସମସ୍ତେ ଜଏନ୍ ହେଇଯାଆନ୍ତୁ, PDF ପାଇପାରିବେ। ଏବଂ ଗତ ବର୍ଷ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିକି ବହୁତ ସାରା ପିଲା ଜଏନ୍ ମାନେ ଆମର କ୍ୱାଲିଫାଏ କରିଛି, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଗୁଗୁଲ୍ ମିଟ୍ରେ କୌଣସି ଟିଚର୍ ଆପଣଙ୍କୁ ଏଭଳି କ୍ଲାସ୍ କରିବେ ନାହିଁ। ଯଦି ଆପଣ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ ଯାଇକି ଟେଲିଗ୍ରାମ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ନିଜ ନମ୍ବର୍ ଦେଇକି ଆକାଉଣ୍ଟ୍ ଖୋଲନ୍ତୁ। ଏଇ ଯେଉଁ ନମ୍ବର୍ ଦେଖୁଛନ୍ତି 8917272733, ମୋତେ ଟେଲିଗ୍ରାମରେ ହାଇ ଲେଖି ଦିଅନ୍ତୁ, ଜଏନିଂ କରିଦେବି। ଫାକଲ୍ଟି ବାବଦରେ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆମର ହେଉଛି, ଓକେ। ଲୋକନାଥ କହୁଛନ୍ତି ସାର୍ ପ୍ରିଭିୟସ୍ ପାସୱାର୍ଡ଼ କ'ଣ? ପ୍ରିଭିୟସ୍ ପାସୱାର୍ଡ଼ ପାଇଯିବେ, ଏବଂ ଯେତେଥର ବି ଆମେ କ୍ଲାସ୍ କରିବୁ, ଆପଣଙ୍କୁ ନୂଆ ନୂଆ ଲିଙ୍କ୍ ଆମେ ଗୁଗୁଲ୍ ମିଟ୍ରେ ଆପଣଙ୍କୁ ପ୍ରୋଭାଇଡ଼୍ କରିବୁ। ତା ଛଡ଼ା କହି ରଖୁଛି ସବୁଠାରୁ ବେଷ୍ଟ ପ୍ଲାଟଫର୍ମ, ଯଦି ଆପଣ ଏସବୁ ପାଇଁ ପ୍ରିପେୟାର୍ କରୁଛନ୍ତି, ଅନ୍ଏକାଡେମି ହେଉଛି ଆପଣମାନଙ୍କ ପାଇଁ ଭଲ ପ୍ଲାଟଫର୍ମ, ଯାହାର ପ୍ଲସ୍ କୋର୍ସ ଯଦି ଆପଣମାନେ ନେଉଛନ୍ତି, ଓକେ, ଏବଂ ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରୁଛନ୍ତି SR ଷ୍ଟୁଡେଣ୍ଟ, ତେଣୁ ଆପଣ 10% ରିଲାକ୍ସେସନ୍ ପାଇପାରିବେ, ଏବଂ ବେଷ୍ଟ ଏଜୁକେଟର୍ମାନଙ୍କ ଦ୍ୱାରା ଆପଣମାନେ କ୍ଲାସେସ୍ ଗୁଡ଼ିକ ମଧ୍ୟ ଆପଣ ପାଇପାରିବେ। ମୁଁ ଟେଲିଗ୍ରାମରେ ଦେଇଦେବି ଆପଣଙ୍କୁ ଯେଉଁ ଆପଣଙ୍କର ଏ, ଓକେ, ତା ଛଡ଼ା ମୁଁ ଆପଣଙ୍କୁ କହି ରଖୁଛି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ 6ଟା ବେଳେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରନ୍ତୁ, ଏବଂ ରାତିରେ 9ଟା ବେଳେ ମକ୍ ଟେଷ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ।